ଆନନ୍ଦମୟେ ଚୈତନ୍ୟମୟେ ସତ୍ୟମୟେ ପରମେ। ଆଜିର ଆମର ଆଲୋଚ୍ୟ ଆଫୋରିଜମ୍ ହେଉଛି 62। ଆମେ ସମସ୍ତେ ଜାଣିଛେ ଯେ ଯେଉଁ ଯୁଗ ପରିବର୍ତ୍ତନ ସମୟ ବର୍ତ୍ତମାନ, ଆମେ ସାଧାରଣ ମଣିଷ, ଆମେ ବୁଦ୍ଧି ଦ୍ୱାରା ପରିଚାଳିତ। ବୁଦ୍ଧି ହେଉଛି ଆକ୍ୱାର୍ଡ଼ ନଲେଜ୍। କିନ୍ତୁ ଶ୍ରୀ ଅରବିନ୍ଦ ଯେଉଁଆଡ଼କୁ ବାଟ ଦେଖାଉଛନ୍ତି, ସେ supramental. The sun stands for the supramental, the symbol of the supramental. This is storehouse of knowledge, storehouse of energy, storehouse of delight, storehouse of all resources, all substances. ତ ସେ ତାଙ୍କୁ ଆମେ କହିବା ଯେ that is store house of spontaneous knowledge. ଏଇଟା ଆକ୍ୱାର୍ଡ଼ ନଲେଜ୍, ସେଟା ହେଉଛି ସ୍ପଣ୍ଟେନିୟସ୍ ନଲେଜ୍। ଏବଂ ଏଇ ନଲେଜଟା ଇଗୋ ସେଣ୍ଟ୍ରିକ୍, ସେନ୍ସ ସେଣ୍ଟ୍ରିକ୍, କିନ୍ତୁ ସେଟା soul centric, spirit centric, divine centric. ତେଣୁ ଏ କମ୍ୟୁନିକେଟିଂ ଲିଙ୍କଟା କ'ଣ? ଶ୍ରୀ ଅରବିନ୍ଦ ଯେତେବେଳେ ସେଆଡ଼କୁ ଆମକୁ ବାଟ ଦେଖାଉଛନ୍ତି, ଏଇ ଆଫୋରିଜିମ୍ସ ହେଉଛି ସେ ହାୟର ହେମିସ୍ଫିୟରରୁ ଡ୍ରପ୍ସ ଅଫ୍ ଲାଇଟ୍। ସେ ଆମକୁ କମ୍ୟୁନିକେଟ୍ କରିବା ପାଇଁ ଆଉ ଗୋଟେ ନୂଆ ଯୁଗ ଆଡ଼କୁ ଉନ୍ମୋଚିତ ହେବା ପାଇଁ, ନୂଆ ଚେତନା ଆଡ଼କୁ ଉନ୍ମୋଚିତ ହେବା ପାଇଁ ଏଇଟା ହେଉଛି ଗୋଟେ କନେକ୍ଟିଂ ଲିଙ୍କ ଏବଂ ଏ ବ୍ରିଜ୍। ଏବଂ ତାପରେ ସେଠି ଯେଉଁ ଲାଙ୍ଗୁଏଜଟା ବ୍ୟବହାର ହେଇଛି, ଏଇଟା ଗୋଟେ ଓଭରହେଡ଼୍ ଲାଙ୍ଗୁଏଜ। ଆମେ ଯେଉଁ କଥାଟାକୁ ଆମେ ବର୍ଣ୍ଣନା କରିବା ପାଇଁ ଆମ ସୁବିଧା କ'ଣ, ଅସୁବିଧା କ'ଣ, ଆମେ ଦୁଇ ଫାଳେ ଲେଖିଲା ବେଳକୁ ସେ ଧାଡ଼ିକେ this ଇଣ୍ଟୁଇସନ୍। ଇଏ ରାମକୃଷ୍ଣ ପରମହଂସ ଯେଉଁଟାକି ତାଙ୍କ ଭିତରେ ସ୍ପଣ୍ଟେନିୟସଲି ମ୍ୟାନିଫେଷ୍ଟ କରିଯାଇଥିଲା। ଆମେ ଏତେ ଗୁଡ଼ା କଥା, ଏତେ ପ୍ରୋବ୍ଲେମ୍ ଆମ ମୁଣ୍ଡକୁ, ଏମିତି ସବୁ ବିଭିନ୍ନ ପ୍ରକାର ସମସ୍ୟା ଆମକୁ ପୁରା ଦୋହଲେଇ ଦେଉଛି, ଝାଙ୍କି ଦେଉଛି। ସେ ସବୁ ଶୁଣିବେ, ଗୋଟେ ୱାର୍ଡ଼ କି ଗୋଟେ ଧାଡ଼ି କି ଦୁଇ ଧାଡ଼ିରେ ଉତ୍ତର। ବାବାଜୀ ମହାରାଜ, ଆମେ ଦେଖିଛୁ ଅନେକ ସମସ୍ୟା ଏ ଏମିତି ହେଇଗଲା, ସେମିତି ହେଇଗଲା, ସେମିତି ହେଇଗଲା, ତାଙ୍କ ପାଖରେ ପହଞ୍ଚିଗଲା ପରେ କେଉଁ ଧାଡ଼ିରେ ଦୁଇ ଧାଡ଼ିରେ ସେ ଲେଖିଦେବେ, ସେତିକିରେ ସମସ୍ୟା। ତା ମାନେ ଯେତିକି ଯେତିକି ଆମେ ଯେମିତି ଆଜିକାଲି ଟେକ୍ନୋଲୋଜି, ଆଗରୁ ସେ ଯେଉଁଠି ଟେଲିଫୋନ୍ କରିବା ପାଇଁ ସେ ଅଫିସକୁ ଯା, ସେଠି ଫୋନ୍କୁ ଟେକ୍, ହାଲୋ ହାଲୋ କର, ସେ ଆଡ଼କୁ ଶୁଭିଲା କି ନ। ଆଜିକାଲି ଏଇଠି ରହିକି ଟିପି। ଆଜ୍ ଟେକ୍ନୋଲୋଜି ଇମ୍ପ୍ରୁଭ୍ସ, କନସିୟସନେସ୍ରେ ବି ଯେତିକି ଯେତିକି ଆମେ ଆଗେଇ ଯିବା, ସେଠି ଜିନିଷ ସେତିକି ସେତିକି ସରଳ ଏବଂ ସହଜ। ତ ଆମ ପାଇଁ ଯେଉଁଟା ଅତି ସମସ୍ୟା ମୁଖର, ସେଠି ସେ ଜିନିଷଟା ସହଜ ଏବଂ ସେଠି ସମାଧାନ ଯେମିତି ସହଜ, ଦୃଷ୍ଟିଟା ମଧ୍ୟ ସହଜ। ମୋ ଚେତନା ଅନୁଯାୟୀ ମୋ ଦୃଷ୍ଟି, ଏଠି ମୋ ଦୃଷ୍ଟିରେ ଯେଉଁଟା ଜଟିଳ, ସେଠି ସହଜ। ଏଠି ଯେଉଁଟା ପରସ୍ପର ବିରୋଧୀ, ସେଠି ସେଇଟା ମିଶି ଯାଉଛି। So this is the mystery ଯେ ଗୋଟେ ଅଲଗା ପ୍ଲାଟଫର୍ମ, ଗୋଟେ ହାୟର ହାଇଟ୍ରୁ ଏ କଥାଟା କହୁଛନ୍ତି। ତେଣୁ ତାଙ୍କ ଦୃଷ୍ଟି ଭିନ୍ନ, ତାଙ୍କ ଲାଙ୍ଗୁଏଜ ଭିନ୍ନ ଏବଂ ମଧ୍ୟ ସହଜ, ସଂକ୍ଷିପ୍ତ। କିନ୍ତୁ ଆମ ପାଇଁ ଯେଉଁଟା ସେଟା ଜଟିଳ। ତ ସେଇ ଆଡ଼କୁ ଆମେ କେମିତି ପ୍ରସ୍ତୁତ ହେବା? ଏଇ କଥାଟା ମା ଯେତେବେଳେ ଥିଲେ ପ୍ୟାରିସରେ, ସେ ବି ତାଙ୍କ ସାଙ୍ଗସାଥୀଙ୍କୁ ବସେଇକିରି, ବିଭିନ୍ନ ଧର୍ମର ଲୋକଙ୍କୁ ଏକାଠି କରିକି, ଆମେ ଯେମିତି ଆଜି ବସେ ପାଠଚକ୍ର କରିଛୁ, ସେ ବି ସେମିତି ଗୋଟେ ଇଏ ହାରମୋନି ପାଇଁ ସେ କଥାଟା ସେ ସେଠି ବି ଆରମ୍ଭ କରିଛନ୍ତି। ଜାପାନରେ ଆସିଲା ବେଳକୁ ଯେଉଁ ଗୋଟେ new world is opening, new creation ଏବଂ new thought, new life, new community, ଏଇଟା ବି ମଧ୍ୟ ଜାପାନିଜ୍ ଓମେନ୍ ମାନଙ୍କୁ ମଧ୍ୟ ସେ ଆଡ୍ରେସ୍ କରିଛନ୍ତି। ଏମିତି ଏକାଠି ବସିକି ଏମିତି ଗୋଟେ ଶବ୍ଦ, ସେ ଭାଇରସ୍ କଥା ଆମେ ଆଜି ଏବେ ଶୁଣୁଛେ, ଏମିତି ଆସିଲା ଭାଇରସ୍ ଆସିଲା, ଏମିତି ସବୁ ପୁରା ପୃଥିବୀଟାକୁ ଏମିତି ଇଏ କରିଦେବ। ଆରେ, ସେ ଭାଇରସ୍କୁ ସେ ସେଠି ବି ତା ସହିତ ଖଣ୍ଡେ ପଟେ ଲାଗିକିରି, ଯେମିତି ଗୋଟେ ଯେକୌଣସି ଲାବୋରେଟୋରୀରେ ବର୍ତ୍ତମାନ ତାର କ'ଣ ତାର ଅଲ୍ଟରନେଟିଭ୍ ବା କ'ଣ ତାକୁ ମାରିବାକୁ ହେବ, ଏତେ ଏକ୍ସପେରିମେଣ୍ଟ ହେଉଛି। ମା କିନ୍ତୁ ଏ ଏକ୍ସପେରିମେଣ୍ଟଟାକୁ ସେଠି ସାରି ଦେଇଛନ୍ତି ଆଗରୁ ନା ଆଉ। ହଁ, ଯେ ତା ସହିତ ଗୋଟେ ବିଇଙ୍ଗ ଅଛି, ଏମିତି ଗୋଟେ ସଟଲ୍ ୱାର୍ଲଡ ଅଛି, ସେଠି ସବୁ ଏମିତିକା ସବୁ ହଷ୍ଟାଇଲ୍ ଫୋର୍ସେସ୍ ଅଛନ୍ତି ଏବଂ they create such problems. Any person may be a medium. ତ ସେ କଥାଟା ଯେମିତିକା, ତ ଏଇ aphorism for the whole mankind, ଯେପର୍ଯ୍ୟନ୍ତ କଲିକତାରେ ଥିବା ପର୍ଯ୍ୟନ୍ତ ଭାରତବର୍ଷର ମୁକ୍ତି ପାଇଁ ଜୀବନର ଅର୍ଦ୍ଧେକ ସମୟ ଦେଇଛନ୍ତି। କଲିକତାରୁ ଯେତେବେଳେ ପଣ୍ଡିଚେରୀ ଆସିଛନ୍ତି, ଏଇଠୁ ବିଶ୍ୱଯୋଗ, ଅଶ୍ୱପତିଙ୍କ ଯୋଗ ଆରମ୍ଭ ହେଲା। ବର୍ତ୍ତମାନ ଯାହା ସେ ଚିନ୍ତା କରୁଛନ୍ତି, ଯାହା କରିବାକୁ ଯାଉଛନ୍ତି, ଫର୍ the whole ମ୍ୟାନକାଇଣ୍ଡ। ଏହା ନୁହେଁ ଯେ ମୁଁ ଅମୁକ ଜାତିର, ଅମୁକ ଜାଗାର, ଅମୁକ ଇଏର, ଏ ନୁହଁ। ମୁଁ ବିଶ୍ୱ ନାଗରିକ, ମୁଁ ହେଉଛି ଗୋଟେ cosmic citizen. I am the universal man. ଏବଂ ସିଏ ମାନବ ଜାତିର ମୁକ୍ତି ପାଇଁ, ମାନବ ଜାତିର ବିକାଶ ପାଇଁ, ମାନବ ଜାତିର ସବୁ ସମସ୍ୟା ସମାଧାନ ପାଇଁ ଯାହା କିଛି କରିଛନ୍ତି, ପଣ୍ଡିଚେରୀରେ କରିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ। ଏବଂ ଏତିକି କଥା ଯେ। ଯେଉଁଟା ଶ୍ରୀକୃଷ୍ଣ ତାଙ୍କୁ ଜେଲ୍ ଭିତରେ କହିଥିଲେ, ଦେଖ, ସେ ଶ୍ରୀଅରବିନ୍ଦ ଗୋଟେ କହିଥିଲେ, ସେ ତ ଶ୍ରୀକୃଷ୍ଣଙ୍କ ଦର୍ଶନ ହେଲା, ସେ ଏତେ ବଡ଼ ଚେତନାରେ ପହଞ୍ଚିଲେ। କ'ଣ ତା ମନରେ ସନ୍ଦେହ ଥିଲା, ଗୋଟେ ପ୍ରଶ୍ନ ପଚାରିଥିଲେ କ'ଣ? ସେ ତ ଆଗରୁ ଭଗବାନଙ୍କୁ ସେଇ ଯେଉଁ ନିର୍ବାଣର ଚେତନାକୁ ଉପଲବ୍ଧି କରିଛନ୍ତି। ଆଉ କ'ଣ କହିଲେ, ଭଗବାନ ଅଛନ୍ତି, ଭଗବାନଙ୍କ ଜୀବନ୍ତ ସ୍ପର୍ଶ ପାଇଛନ୍ତି, କାଳୀଙ୍କ ସ୍ପର୍ଶ ପାଇଛନ୍ତି ସବୁ। ଆରେ, ଭଗବାନ ମୋତେ କେମିତି ରକ୍ଷା କଲେନି? ଏଇ ମ୍ଲେଚ୍ଛ ଗୁଡ଼ାକ ମୋତେ ବାନ୍ଧି ବୁନ୍ଧାକିରି ଏଠି ସବୁ ଜେଲରେ ଆଣିକିରି ପୁରେଇଲେ। ଭଗବାନ ଗଲେ କୁଆଡ଼େ? ମୋତେ କାହିଁକି ରକ୍ଷା କଲେ ନାହିଁ? ସେତେବେଳେ ଶ୍ରୀଅରବିନ୍ଦଙ୍କୁ କହିଛନ୍ତି, ଶ୍ରୀକୃଷ୍ଣ କହିଛନ୍ତି ଯେ ଦେଖ, ତୁମେ ଯେଉଁଥିପାଇଁ କି ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲ, ଭାରତବର୍ଷର ମୁକ୍ତି ଦାୟିତ୍ୱଟା ମୁଁ ନେଲି। ବର୍ତ୍ତମାନ ଦାୟିତ୍ୱଟା ମୋ ହାତରେ ଅଛି। ଭାରତବର୍ଷ ମୁକ୍ତ ହେଲା, ସ୍ୱାଧୀନତା ଲାଭ କଲା ପରେ କରିବ କ'ଣ? ଆଉ ସେ କଳା ସାହେବ ଗଲା, ତା ଜାଗାରେ ଗୋରା ସାହେବ ବସିକିରି ସେମିତିକା ଲୁଣ୍ଠନ କରିବ, ସେମିତିକା। ଭାରତବର୍ଷ ଯେଉଁଥିପାଇଁ ଭାରତବର୍ଷ ମହାନ ବଞ୍ଚିଛି, ଯେଉଁଥିପାଇଁ କି ଆର୍ଯ୍ୟ କହିଲେ ସୁନ୍ଦର, ସୌନ୍ଦର୍ଯ୍ୟ, ଅର ଆର୍ଯ୍ୟ। ସେଇ ରଥ ଚକରେ ଯେମିତି ଅର ବାହାରିଛି, ସୂର୍ଯ୍ୟଙ୍କଠୁ ଯେତେ ରଶ୍ମି ବାହାରିଛି, ଆମର ତଳେ ସିନା ଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଉପରେ ସୁଦର୍ଶନ ଚକ୍ର। ସୁଦର୍ଶନ ମାନେ କରେକ୍ଟ ଭିଜନ ଏବଂ ଡିଭାଇନ୍ ଭିଜନ। ସୂର୍ଯ୍ୟଙ୍କର ସେଇ ଲାଇଟ୍ଟା ଅଛି, ସେଇ ଭିଜନଟା ତାଙ୍କ ପାଖରେ ଅଛି ନା, ଜ୍ଞାନଟା ଅଛି। ଆରେ, ସେଠୁ ଯେଉଁ ଅର ଆସୁଛି, ସେଇ ଅର ଯାହା ଉପରେ ପଡ଼ିଛି, ଯିଏ ଅରକୁ ଚିହ୍ନିଛି, ଅର ଶବ୍ଦରୁ ଅରବିନ୍ଦ, ପଦ୍ମ। ଅର ନ ପଡ଼ିଲେ, ସେ କିରଣ ରଶ୍ମି ନ ପଡ଼ିଲେ କେଉଁ ପଦ୍ମ ଫୁଟିବ ଏଠି? ତେଣୁ ଅରବିନ୍ଦ ଶବ୍ଦର ସାଧାରଣ ସାହିତ୍ୟିକ ଅର୍ଥ ହେଉଛି ପଦ୍ମ। ଏ ପଦ୍ମ ହେଉଛି ଯେ ଆମ ଭିତରେ କେତେ ପଦ୍ମ ଏମିତି ଅଛି ନା। ପ୍ରତ୍ୟେକ ଯୋଗଚକ୍ରରେ ଯେଉଁ ସବୁ ସେଣ୍ଟର, ୟୋଗିକ ସେଣ୍ଟର ଯେଉଁ ନୋଡ୍ସ ଅଛି, ସିଏ ତାକୁ ପଦ୍ମ କୁହାଯିବ, ତାକୁ ସୂର୍ଯ୍ୟ କୁହାଯିବ। ସୂର୍ଯ୍ୟ ମଧ୍ୟ ପଦ୍ମ। ସେ ପଦ୍ମଟା ସେ ରଶ୍ମି ପଡ଼ିଲେ ଫୁଟିବ। ଏବଂ ଅର ଶବ୍ଦ ହେଉଛି ଯେ ସେ ରଶ୍ମିକୁ ଦର୍ଶନ କରିଛି। ମୋର ସେ ରଶ୍ମିର ଗୋଟେ ରେଖା ମୋ ଚୈତ୍ୟ ପୁରୁଷ ଭିତରେ ଅଛି, ମୋ ପ୍ରତ୍ୟେକଙ୍କ ଭିତରେ ଅଛି। ସେ ରଶ୍ମିକୁ ଯିଏ ଦେଖିଛି, ସିଏ ବା ଯେ ସେ ରଶ୍ମିକୁ ପ୍ରାପ୍ତ ହେବା ପାଇଁ ଯିଏ ଚେଷ୍ଟା କରେ, ସଂଗ୍ରାମ କରେ, ନିଜକୁ ପୁରାପୁରି ଆଲୋକିତ କରିବା ପାଇଁ ଯିଏ ଚାହେଁ, ସିଏ ହେଉଛି ଆର୍ଯ୍ୟ। ଯେଉଁଠି ଆମର ସମଗ୍ର ଆଧାରଟା ଆଲୋକିତ ଏବଂ କଳଙ୍କ ଶୂନ୍ୟ ଏବଂ ଜ୍ୟୋତିର୍ମୟ। ଯାହା ଜ୍ୟୋତିର୍ମୟ, ତାହା ଶୁଦ୍ଧ, ତାହା ଜ୍ଞାନମୟ, ତାହା ଅମର ଏବଂ ସେଇଟା ହେଉଛି ଦିବ୍ୟ। ଦେବରୁ ଦିବ୍ୟ, ଦିବାରୁ ଦିବ୍ୟ ନା, ରାତି ଦିନ, ଦିବସ, ଦେବତା, ଦିବ୍ୟ। ଯାହା ଦିବ୍ୟ, ତାହା ଜ୍ୟୋତିର୍ମୟ, ତାହା ଜ୍ଞାନମୟ। ଏଇ ପ୍ରକାର ଗୋଟେ ସଭ୍ୟତା ଯଥାର୍ଥ ଆର୍ଯ୍ୟ କହିଲେ ଯେଉଁ ଏଇଆ ନୁହେଁ ଯେ ମୁଁ ଭାରତ ଭୂଖଣ୍ଡରେ ଏମିତି ଏକଡ଼େ ସିନ୍ଧୁ, ସେକଡ଼େ ଗଙ୍ଗା, ମୁଁ ଜନ୍ମ ହୋଇଥିଲି, ମୁଁ ଆର୍ଯ୍ୟ ନ। ଯିଏ ସେ ଦିବ୍ୟ ରଶ୍ମିର ସାକ୍ଷାତ ପାଇଛି ଏବଂ ନିଜର ତାକୁ ଆଧାର କରି ସମୁଦାୟ ଆଧାରଟାକୁ ଯିଏ ଆଲୋକିତ କରିଛି, କରିବାକୁ ଚାହେଁ, ସିଏ ହେଉଛି ଆର୍ଯ୍ୟ। ଏଇ ପ୍ରକାର ଗୋଟେ ସଭ୍ୟତା ଯେଉଁଟାକି ସିଏ ହେଉଛି ଦିବ୍ୟ ମାନବ, ସିଏ ହେଉଛି ଭବିଷ୍ୟତର ମାନବ। ଏଇ ପ୍ରକାର ଗୋଟେ ମାନବ ଜାତି, ଏଇ ପ୍ରକାର ଗୋଟେ ସଭ୍ୟତା ସୃଷ୍ଟି କରିବା ପାଇଁ ଏ ପତ୍ରିକା ନାଁ ଆର୍ଯ୍ୟ ଦେଇଛନ୍ତି ନା। ଆଉ ତାଙ୍କୁ ଖୁସି ଯେତେ ଯେଉଁ ନାଁ ଦେଇଛନ୍ତି, ଧର୍ମ। ଧର୍ମ କହିଲେ କ'ଣ ସେଠି? ଧର୍ମ ମାନେ ଯେଉଁଟା ଭଗବାନଙ୍କୁ ପ୍ରକାଶ କରିବାର ଯେଉଁ ଧାରା। ଧର୍ମ କହିଲେ ଯେଉଁଟା ରିଲିଜିଅନିଜମ୍, ଯେଉଁଟା ପରେ ଆମେ ତାକୁ ଇଣ୍ଟରପ୍ରିଟ୍ କରେ ଯେ ଖାଲି ଗୋଟେ ମେକାନିକାଲ ୱେରେ ଗୋଟେ ଜିନିଷଟାକୁ କରିଚାଲିବା, ସେଟା ଗୋଟେ ଅଛି। କିନ୍ତୁ ସେଟା ହୁଏତ ଗୋଟେ ପ୍ରକାର ଧାର୍ମିକତା ବା ଧର୍ମାନ୍ଧତା ବୋଲି ତାକୁ କୁହାଯିବ। ଧର୍ମର ବହୁତ ବ୍ୟାପକ ଅର୍ଥ ଅଛି। ତେବେ ଯାହା ହଉ, ସେଇ ପ୍ରକାର ମଣିଷଟା ତିଆରି କରିବା ପାଇଁ ଏ ଆଫୋରିଜିମ୍ ହେଉଛି ସେମିତି ଗୋଟାଏ ଗୋଟାଏ ରଶ୍ମି, ଯେମିତି ଉଲ୍କାପାତ ହେଉଛି ଗୋଟେ। ବିଷ୍ଣୁଙ୍କର ଗୋଟେ ନାଁ ହେଉଛି ଖସୋଲ୍କା, ମାନେ ଖ ମାନେ ସେଇ ଯେଉଁ ଦିବ୍ୟ ଆକାଶ। ଦିବ୍ୟ ଆକାଶରୁ ଯେଉଁ ବାଣୀ ଆସୁଛି କି ଯେଉଁ ଆଲୋକ ଆସୁଛି, ସିଏ ହେଉଛି ଯେଉଁ ଉଲ୍କା। ସିଏ ହେଉଛନ୍ତି ସେ ବିଷ୍ଣୁ ନା, ଆଦିତ୍ୟାନାମହଂ ବିଷ୍ଣୁ। ତେବେ ଇଏ ସେମିତି ପ୍ରତ୍ୟେକଟା ଆଫୋରିଜିମ୍ ମୁଁ ଦେଖୁଛି, ଯାହା ମୋତେ ଯାହା ଦେଖାଯାଉଛି, ଇଏ ଗୋଟାଏ ଗୋଟାଏ ସେଇ ରଶ୍ମି। ଆଜି ଆମର ଅଛି ଆଫୋରିଜିମ୍ 62। ମୁଁ ପ୍ରଥମେ ଇଂରାଜୀଟାକୁ ପାଠ କରିବି, ତାର ଓଡ଼ିଆ ଅନୁବାଦଟାକୁ ପାଠ କରିବି। ତାପରେ ମା କ'ଣ ସେଇ ସମ୍ପର୍କରେ ମା ଏଗୁଡ଼ାକ ସବୁ, ମା ଯେଉଁ ବୁଧବାର କ୍ଲାସ୍ ନେଉଥିଲେ, ସେଥିରେ ଉଭୟ ବୃଦ୍ଧ ଆଉ ବାଳକ ସମସ୍ତେ ପ୍ରଶ୍ନ ପଚାରନ୍ତି ନା। ଏବଂ ସେଇମାନଙ୍କୁ ବା ଯେଉଁମାନେ ବିଶେଷତଃ ଆଫୋରିଜିମ୍ ଉପରେ ଇଣ୍ଟରେଷ୍ଟେଡ଼, ଏ ଆଫୋରିଜିମ୍ଟା ଗୋଟେ ହାୟର ପ୍ଲେନ୍ରୁ ଯେହେତୁ ଆସୁଛି, ଯେତେ ବଡ଼ ବୁଦ୍ଧିଆ ଲୋକ ହେଇଥାଉ। ସିଏ ପୁରା କଚଡ଼ା ଖାଇଯିବ ନା ଆଉ ମୁଁ ତାର ମୁଣ୍ଡ ଘୁରେଇ ଦେବ। ଏଇଟା ଗୋଟେ ମାନେ ବିରୋଧାତ୍ମକ ଶବ୍ଦ ଭିତରେ କି ପ୍ରକାର ଗୋଟେ ଗୂଢ଼ ରହସ୍ୟକୁ ସେଥିରେ ଲୁଚେଇକି ରଖିଛନ୍ତି। ଆଚ୍ଛା, ସେଇଟା ବୁଝିବା ସହଜ କଥା ନୁହଁ। ତେଣୁ ଏଇଥିପାଇଁ କି ଆଫରିଜିମ୍ ଉପରେ ମାଆଙ୍କୁ ବହୁତ ପ୍ରଶ୍ନ ପଚରାଯାଇଛି। ଆଚ୍ଛା, ମୁଁ ପ୍ରଥମେ ଏଟାକୁ ପାଠ କରୁଛି। "I heard a fool discoursing utter folly and wondered what God meant by it. Then I considered and saw a distorted mask of truth and wisdom." ଏଥିରେ ମାନେ ଯେତେ ବଡ଼ ସେ ହାର୍ଭାର୍ଡ଼ ଡିଗ୍ରୀ ଆଣିକି ନେଇକି ଆସିଥିଲେ ବି ସିଏ ଆଫୋରିଜିମ୍କୁ ବୁଝିପାରିବ ନାହିଁ। ତାର ଓଡ଼ିଆ କଥାରେ ମୁଁ ପଢ଼ୁଛି। ନିର୍ବୋଧଟିଏ, ଆଜିକାଲି ସମସ୍ତେ ଭାଷଣ ଛାଡ଼ିବ ଏମିତିକା ଯେ ସିଏ କହିବ ଯେ ଇଏ ସାକ୍ଷାତ ଦିବ୍ୟ ଲୋକରୁ ଅବତରଣ କରି ଆସିଛି। ନିର୍ବୋଧଟିଏ ନିର୍ବୋଧତାପୂର୍ଣ୍ଣ ଭାଷଣ ଦେବାର ଶୁଣିଲି। ଆଜିକାଲି ତ ସବୁ ହେଉଛି ବିଜନେସ୍ ଏବଂ ସବୁ ଜାଗାରେ ତାଙ୍କର ସବୁ ଇଏ ସାଇଟ୍, ଅନଲାଇନ୍, ଇମେଲ୍, ଅମୁକ ସମୁକ ସବୁ ଅଛି ତାଙ୍କର। ଆଚ୍ଛା, "Then I considered and saw", ସରି, ଏଇଟା ପଢ଼ିଛି ଇଂରାଜୀରେ। ନିର୍ବୋଧଟିଏ ନିର୍ବୋଧତାପୂର୍ଣ୍ଣ ଭାଷଣ ଦେବାର ଶୁଣିଲି, କୌତୂହଳୀ ହୋଇ ଭାବିଲି ଭଗବାନ ତାହା ଦ୍ୱାରା କ'ଣ ବୁଝାଉଛନ୍ତି। ତାପରେ ବିବେଚନା କଲି ଓ ଦେଖିଲି ସତ୍ୟ ଓ ପ୍ରଜ୍ଞାର ଏକ ବିକୃତ ମୁଖା। ସତ୍ୟ ଓ ପ୍ରଜ୍ଞାର ଏକ ବିକୃତ ମୁଖା। ତ ମୁଁ ଯାହା ଟିକେ ପ୍ରାରମ୍ଭିକ ସୂଚନା ଦେଇଥିଲି, ଯେପର୍ଯ୍ୟନ୍ତ ସେ ଦିବ୍ୟ ଦୃଷ୍ଟି, ଦିବ୍ୟ ଚକ୍ଷୁ, ଦିବ୍ୟ ରଶ୍ମିର ସତରେ ସତରେ ସାକ୍ଷାତ ଆମେ ପାଇନେ, ସେ ପର୍ଯ୍ୟନ୍ତ ଯାହା ଗୁଡ଼ାଏ ଏଣୁ ତେଣୁ ବିଳି ବିଳି ହେଇକରି ଯାହା ଯେତେ ଯାହା କହିଲେ ବି ସିଏ ହେଉଛି ସତ୍ୟ ଓ ପ୍ରଜ୍ଞାର ଏକ ବିକୃତ ମୁଖା ନା ଆଉ କ'ଣ? ଆଚ୍ଛା, ତେବେ ୟା ଉପରେ ମାଆଙ୍କୁ ପିଲାଏ ପ୍ରଶ୍ନ ପଚାରିଛନ୍ତି, କିପରି ନିର୍ବୋଧତା ସତ୍ୟର ଏକ ବିକୃତ ମୁଖା ହେବ? ଆରେ, ସତ୍ୟଟା ତ ସତ୍ୟ। ଆଚ୍ଛା, ତାର ଗୋଟେ କେମିତି ନିର୍ବୋଧତାଟା ତାର ସତ୍ୟର ପୁଣି ବିକୃତ ମୁଖା କେମିତି ହେଲା? ମା କହିଲେ, ଏଠାରେ ଶ୍ରୀ ଅରବିନ୍ଦ ନିର୍ବୋଧତାର ଅସଲ ସଂଜ୍ଞା ନିରୂପଣ କରିଛନ୍ତି। ପ୍ରକୃତରେ ନିର୍ବୋଧତାଟା କ'ଣ? ମୁଖା ହେଉଛି ଯାହା ଲୁଚାଇ ରଖେ, ଯାହାକୁ ଆବୃତ କରି ରଖେ, ତାହା ଦେଖାଯାଏ ନାହିଁ। ଯଦି ମୁଖା ବିକୃତ ହୋଇଥାଏ, ତାହା ଯେ କେବଳ ତାହାକୁ ଲୁଚାଇ ରଖେ, ଯଦି ମୁଖା ବିକୃତ ହୋଇଥାଏ, ତାହା କେବଳ ଯାହାକୁ ଲୁଚାଇ ରଖେ, ତାହାକୁ ଅଦୃଶ୍ୟ କରି ରଖେ ତାହା ନୁହେଁ, କିନ୍ତୁ ତାର ପ୍ରକୃତିକୁ ମଧ୍ୟ ବଦଳାଇ ଦେଇଥାଏ ସେ ମୁଖାଟା। ତେଣୁ ସଂଜ୍ଞାନୁଯାୟୀ ନିର୍ବୋଧତା ହେଉଛି ଏପରି କିଛି ଯାହା ସତ୍ୟକୁ ଆବୃତ ଓ ବିକୃତ କରିଥାଏ। ଖାଲି ଆବୃତ ନୁହଁ, ବିକୃତ ବି କରିଥାଏ, ଯାହାକୁ ଆଦୌ ଚିହ୍ନି ହେବ ନାହିଁ। ଏତେ ବିକୃତ କରିଦେବ ଯେ ସେ ଯାହାକୁ ଲୁଚେଇକି ରଖିଛି, ତାହାକୁ ଆଦୌ ଚିହ୍ନି ହେବ ନାହିଁ ଓ ଯାହା ସମସ୍ତ ବସ୍ତୁର ମୂଳରେ ବିଦ୍ୟମାନ। ସମସ୍ତ ବସ୍ତୁର ମୂଳରେ ସତ୍ୟ ବିଦ୍ୟମାନ, ଭଗବାନଙ୍କର ଉପସ୍ଥିତି ବିଦ୍ୟମାନ, କିନ୍ତୁ ମନ ପ୍ରାଣ ଶରୀରର ଆବରଣ, ଏଇ ମୁଖା, ଏହାକୁ ଏଭଳି ବିକୃତ କରିଦେଇଛି ଯେ ଆଉ ସେ ଭଗବାନଙ୍କୁ ଆମେ ଚିହ୍ନି ବି ପାରିବା ନାହିଁ କି ହେଇପାରିବା ନାହିଁ। ଏଭଳି ଅବସ୍ଥା। ଆଚ୍ଛା, ଆଉ ଜଣେ ପ୍ରଶ୍ନ ପଚାରିଲେ, ଶ୍ରୀ ଅରବିନ୍ଦ କ'ଣ ଏହା ବୁଝନ୍ତି ଯେ, ତାମାନେ ପ୍ରତ୍ୟେକ ଜିନିଷର ପଶ୍ଚାତରେ ସତ୍ୟ ଅଛି ନା, ଗଭୀରରେ, ମୂଳରେ? ଆଚ୍ଛା, ତେଣୁ ଜଣେ ପ୍ରଶ୍ନ ପଚାରିଲେ, ଏଇ ଯେଉଁ ଯେତିକିଟା ମା କହିଲେ, ମୋ ଟଙ୍କା, ମା କହିଲେ, ସେ ଯେତିକି କହିଛନ୍ତି, ତାପରେ ଆଉ ଜଣେ ପ୍ରଶ୍ନ ପଚାରୁଛନ୍ତି, ଶ୍ରୀ ଅରବିନ୍ଦ କ'ଣ ଏହା ବୁଝନ୍ତି ଯେ କୌଣସି କିଛି ପୁରା ମିଥ୍ୟା ନୁହେଁ ଏବଂ ପୁରା ଅସତ୍ୟ, ପୁରା ସତ୍ୟ ନୁହେଁ? ତାହା ଗୋଟେ ବିକୃତ ରୂପ ବୋଲି କୁହାଗଲା, ପୁଣି ମୂଳରେ ସତ୍ୟ ଅଛି ବୋଲି କୁହାଗଲା। ତେଣୁ ତାପରେ ସେ ଏଇ ପ୍ରଶ୍ନଟା ପଚାରିଲେ। ତାପରେ ମା କହୁଛନ୍ତି, ସମ୍ପୂର୍ଣ୍ଣ ଅସତ୍ୟ କିଛି ବି ହୋଇନପାରେ। ବସ୍ତୁତଃ ଏହା ମଧ୍ୟ ସମ୍ଭବ ନୁହେଁ, କାରଣ ସବୁ କିଛିର ପଶ୍ଚାତରେ ଭଗବାନ ଅଛନ୍ତି। ଏହା ଯେପରି ଲୋକେ ପ୍ରଶ୍ନ କରନ୍ତି ଯେ କିଛି ଉପାଦାନ ପୃଥିବୀରୁ ବିଲୁପ୍ତ ହୋଇଯିବ। ବିଶ୍ୱର ବିଧ୍ୱଂସ କହିଲେ ତାର ଅର୍ଥ କ'ଣ? ଏମିତି ବହୁତ ଲୋକ କହୁନାହାନ୍ତି କି, ଆସିଗଲା କଳିଯୁଗ। ଆଜିକାଲି ମାଳିକା ବାଲାଙ୍କର ବେପାର ବହୁତ ବେଶୀ। ସିଏ ମୁଁ କହିଲି, ଗୋଟେ କାହିଁକି ତ କୋଭିଡ଼ ସମୟ ସହଜରେ ଆଉ ଗୋଟେ ନୈରାଶ୍ୟମୂଳକ ଏଇଭଳି କଥା ଗୁଡ଼ାକ, ଏମିତି ହେଇଯିବ, ସେମିତି ହେଇଯିବ, ଜଗନ୍ନାଥ ମନ୍ଦିରରେ ସେ ମୀନ ନାଚିବ, ଆଉ ତାପରେ ଏସବୁ ସେସବୁ। ହୁଏତ ଯେ ଏଇଟା ହେବା ଅସମ୍ଭବ ନୁହେଁ। ଅଲରେଡ଼ି ପାଣି ପଶିଗଲାଣି ଏବଂ ଏ ବର୍ଷ ଯେଉଁ ଫନି ପିରିୟଡ଼ରେ ବି ଯାହା ହେଲା, ଅତି ଭୟଙ୍କର ଭାବରେ ପୁରୀରେ ବି ବହୁତ କିଛି ଇଏ ଘଟିଲା ନା। ତ ସେଟା ଛାଡ଼, ଯେପରି ଲୋକେ ପ୍ରଶ୍ନ କରନ୍ତି, ତାହେଲେ ବହୁତ ଧ୍ୱଂସ ହେଇଯିବ, ବହୁତ ଧ୍ୱଂସ ଆରମ୍ଭ ହେଇଗଲାଣି, ଏମିତି ସବୁ ଚାଲିଛି। ଏହା ଯେପରି ଲୋକେ ପ୍ରଶ୍ନ କରନ୍ତି ଯେ କିଛି ଉପାଦାନ ପୃଥିବୀରୁ ବିଲୁପ୍ତ ହୋଇଯିବ। ବିଶ୍ୱର ବିଧ୍ୱଂସ କହିଲେ ତାର ଅର୍ଥ କ'ଣ? ଆମେ ଯଦି ନିର୍ବୋଧତାରୁ ବାହାରି ଆସିବା, ଆମେ ବିଧ୍ୱଂସନ ବୋଲି କ'ଣ କହିବା? କେବଳ ରୂପ ଓ ତାର ପ୍ରତିଭାସ ଧ୍ୱଂସ ପାଏ ଏବଂ ପ୍ରକୃତରେ ଏଇଟା ବୋଲି ସେ ପ୍ରଶ୍ନ କରୁଛନ୍ତି ଯେ ଖାଲି ତା ବିକୃତି ଜିନିଷଟା ଆମେ ଯେଉଁ କଳି ବର୍ତ୍ତମାନ କିଏ କଳ୍କି ଅବତାରରେ ଆସିବେ, ମ୍ଲେଚ୍ଛ ଗୁଡ଼ାକୁ ସବୁ ସଂହାର କରିଯିବେ। ଆମେ ଯେ ଭକ୍ତ, ଭଲ ଲୋକ, ଆମେ ବଞ୍ଚିଯିବା ନା ଆଉ ବାକି ଗୁଡ଼ାକ ସେ ନାଚି ପକେଇବେ, ପୁରା ଶେଷ କରିଦେବେ। ଆଚ୍ଛା, ଏଠି କହିବେ ଯେ ଆମେ ତ ପଡ଼ିଛି ବର୍ତ୍ତମାନ ବିକୃତି, ମିଥ୍ୟା କଥା, ସେଇଗୁଡ଼ାକୁ ମାରି ପକେଇବେ ନା ଆଉ ଆମର କ'ଣ ହେବ? ଏ ଗୋଟେ ଧ୍ୱଂସ କଥା ସହଜରେ ମନକୁ ଆସୁଛି। ଆମେ ବିଧ୍ୱଂସନ ବୋଲି କ'ଣ କହିବା? ଦେଖ ମା, ଏଠି ଗୋଟେ ମାଆଙ୍କ କଥାଟା କ'ଣ ଜାଣିଛ ନା? ଆମ ଶିକ୍ଷା ପୁସ୍ତକରେ ଅଛି, "From near to the far"। ଛୋଟିଆ କଥାରୁ କଥାଟା ଆରମ୍ଭ ହେଇଯିବ, ତମକୁ ସେ ପୁରା ଟାଣି ନେବେ କ୍ରେନ୍ରେ, ପୁରା ଏକଦମ ହାୟର ହେଭେନ୍ ପର୍ଯ୍ୟନ୍ତ ଟାଣି ନେବେ। ଏଇ କଥାକୁ ନେଇକରି ସେ ମା କ'ଣ କହୁଛନ୍ତି ଶୁଣ। କେବଳ ରୂପ ଓ ତାର ପ୍ରତିଭାସ ଧ୍ୱଂସ ପାଏ ଏବଂ ପ୍ରକୃତରେ ସମସ୍ତ ପ୍ରାତିଭାସିକ ବସ୍ତୁ ଗୁଡ଼ିକର ଗୋଟାଏ ପରେ ଗୋଟାଏ ବିଧ୍ୱଂସ ହୋଇଥାଏ। ମା ତା ପ୍ରଶ୍ନ ପରେ ସବୁ କହୁଛନ୍ତି ଏମିତିଆ। ଏହା ମଧ୍ୟ କୁହାଯାଇଛି ଯେ ଏହା ସର୍ବତ୍ର ଲେଖାଯାଇଛି, ବହୁତ କିଛି କୁହାଯାଇଛି ଧ୍ୱଂସ ଉପରେ, ପ୍ରଳୟ ଉପରେ, ଯେ ଅଦିବ୍ୟ ଶକ୍ତିରାଜି ହୁଏତ ବଦଳିବେ। ଏ ଧ୍ୱଂସ ବିଷୟରେ କୁହାଯାଇଛି, ହୁଏତ ବଦଳିବେ। ତାହା ହେଲା ସେମାନଙ୍କ ହୃଦୟରେ ଥିବା ଭଗବାନଙ୍କ ବିଷୟରେ ସଚେତନ ହେବେ। ବଦଳିବା ମାନେ ଏଇଆ ନା, ମୁଁ ଯେଉଁ କହୁଥିଲି ଯେଉଁ ରଶ୍ମି ବା ଯେଉଁ ସତ୍ୟ ଅଛି, ତା ବିଷୟରେ ହୁଏତ ସଚେତନ ହେବେ, ମାନେ ବଦଳିବେ। ସଚେତନ ହେଲେ ବଦଳିବେ କିମ୍ବା ବିଧ୍ୱଂସ ଲାଭ କରିବେ। କିନ୍ତୁ ବିଧ୍ୱଂସର ଅର୍ଥ କ'ଣ? ସେମାନଙ୍କ ରୂପ, ସେମାନଙ୍କର ଚେତନାର ରୂପକୁ ଧ୍ୱଂସ କରାଯାଇପାରିବ। କିଏ ସେହି ଗୋଟାଏ ଅଛି ଯାହା ତାଙ୍କୁ ତିଷ୍ଠିବାକୁ ଦେଇଥାଏ? ପୃଥିବୀରେ ଯେତେ କଥା ଅଛି, ସବୁ ତିଷ୍ଠିଛି କେମିତିଆ? ବିଷ୍ଣୁଙ୍କର ଗୋଟେ ନାଁ ହେଉଛି ଧରଣୀଧର। ସେ ତଳ ଆଡ଼ୁ ଯଦି ସପୋର୍ଟ ନ କରିବେ, ନ ଧରିବେ, କିଛି ରହିବନି, ସବୁ ଗଳି ପଡ଼ିବ, ସବୁ ଧ୍ୱଂସ ହେଇଯିବ। ଭଗବାନ ଅଛନ୍ତି, ସୋଲ୍ ଅଛନ୍ତି ବୋଲି ତିଷ୍ଠିଛି। ଯଦି ସୋଲ୍ କେତେବେଳେ ବେଲୁନରୁ ମାନେ ଗୋଟେ ଗ୍ୟାସ୍ ହେଇକରି ସୋଲ୍ ଯଦି ଉଡ଼ି ପଳେଇବ, ଏ ମନ ପ୍ରାଣ ଶରୀର ଯେତେ ମୋଟା ସୋଟା ହେଇଥାଉ, ଯେତେ ଯାହା ୱେଟ୍ ଥାଉ, କିଛି ଇଏ ସବୁ ଶେଷ। ତ ଏଠି ସେମିତିଆ କହୁଛନ୍ତି ଯେ ବିଧ୍ୱଂସ କ'ଣ ହବ କି? ଗୋଟେ କିଛି ଯାହା ତାଙ୍କୁ ତିଷ୍ଠିବାକୁ ଦେଇଥାଏ, ଯାହା ସବୁ କିଛିକୁ ତିଷ୍ଠି ରହିବାକୁ ଦେଇଥାଏ। ସେଟା ମା ସେଠି ଇଂରାଜୀରେ ଶବ୍ଦ ବ୍ୟବହାର କରିଛନ୍ତି that. ତାହାକୁ କିପରି ଧ୍ୱଂସ କରାଯାଇପାରିବ? ଚେତନାର ରୂପକୁ ଧ୍ୱଂସ କରାଯାଇପାରିବ। ଆରେ, ତାଙ୍କୁ କେମିତି ଧ୍ୱଂସ କରାଯାଇପାରିବ? ସେ ତ ଅଛନ୍ତି, ସେ ସବୁ କିଛି ଧରିଛନ୍ତି। ବିଶ୍ୱ ହେଉଛି ଏକ ଅବଜେକ୍ଟିଭାଇଜେସନ୍ ବୋଲି କହିଛନ୍ତି। ମୁଁ ସେଟାକୁ ଓଡ଼ିଆ କରି କହିଛି, ଗୋଟେ ଭୌତିକ ପରିପ୍ରକାଶ ବା ବିଷୟଗତ ପରିପ୍ରକାଶ, ଏକ ପ୍ରକାଶମାନ ଆତ୍ମ ଆବିଷ୍କାର, ଯାହା କେଉଁ ଅନାଦି କାଳରୁ ରହିଆସିଛି। ତେଣୁ ସେହି ସର୍ବ, ଅଲ୍ ବୋଲି କହିଛନ୍ତି, ଯିଏ ସବୁ ହେଇଛନ୍ତି, ଯିଏ ସବୁକୁ ସପୋର୍ଟ କରି ରଖିଛନ୍ତି, ଧାରଣ କରି ରହିଛନ୍ତି, ସେହି ସର୍ବ କିପରି ବନ୍ଦ ହୋଇ ରହିପାରିବେ? ତାଙ୍କୁ କିଏ ପୁଣି ବନ୍ଦ କରି ରଖିପାରିବ? ସେ ତ ସବୁଠି ଅଛନ୍ତି। ସେହି ଅସୀମ ଓ ଅନନ୍ତ ସର୍ବ, କହିବାକୁ ଗଲେ ଯାହାଙ୍କର କୌଣସି ପ୍ରକାର ସୀମା ନାହିଁ, କ'ଣ ତାର ବାହାରକୁ ଯାଇପାରିବ? ଯିବାକୁ କୌଣସି ଜାଗା ନାହିଁ କି ତାଙ୍କଠୁ ବାହାରେ ସବୁ ତ ତାଙ୍କ ଜାଗା। କେଉଁଠୁ ନେଇକି ଟେକିକି ନେଇକିରି କେଉଁଠି ଥୋଇବ? ମୁଁ କହିବି ବର୍ତ୍ତମାନ ଧ୍ୱଂସ କରିଦେବି। ମନେକର ଆଜି ଆମେ ସବୁ ଅଳିଆ ସଫା କରୁଥିଲେ, ଏଠୁ ଟେକିକି ନେଲେ, ଏଇଠି ପଡ଼ିଥିଲା, ତାକୁ ନେଇକିରି ଆଉ ଗୋଟେ ଜାଗାକୁ ରଖିଲେ, ଧ୍ୱଂସ ହେଇଗଲା। ବର୍ତ୍ତମାନ ସବୁ ଆଡ଼େ ତାଙ୍କର ମଲା ଶବ ଫବ ଗୁଡ଼ାକ ପଡ଼ିଲା। ମୁଁ କହିବି, ଏଇଗୁଡ଼ାକ ଏଠୁ ମାରି ମୁରା ଦେଲି ବା ସେଗୁଡ଼ାକୁ ନେଇକି ତ ପୁଣି କେଉଁଠି ଥୋଇବି କି? କେଉଁଠୁ ନେଇକିରି କେଉଁଠି ଥୋଇବୁ? ସବୁଠି ଜାଗାରେ ତ ଭଗବାନଙ୍କ ଜାଗା ଅଛି, ଯିବେ କୁଆଡ଼େ ସେମାନେ? ତ ଏଠି କହିଲେ କ'ଣ ତାହାର ବାହାରକୁ ଯାଇପାରିବ? ଆମେ ସେ ଯେଉଁ that ବା ସେ ଯେଉଁ ଭଗବାନ, ତାଙ୍କ ବାହାରକୁ କିଏ କିଛି ଯାଇପାରିବ? ଯିବାକୁ କୌଣସି ଜାଗା ନାହିଁ। କିନ୍ତୁ କେଉଁଠୁ ନେବୁ, କେଉଁଠି ଥୋଇବୁ? ସବୁ ତ ଭଗବାନଙ୍କ ଜାଗା, କେଉଁଠିକି ଯିବ? ଆଉ କିଛି ନାହିଁ, ସେ କେବଳ ସେ ଅଛନ୍ତି। ଗୋଟେ ଗଳ୍ପ ମୋର ମନେ ପଡ଼ୁଛି। ଜଣେ ରାଜା ତାଙ୍କର ଯେଉଁ ପଣ୍ଡିତ ସଭାକୁ ଗୋଟେ ପ୍ରଶ୍ନ ପଚାରିଲେ। ରାଜା ମୁଁ କ'ଣ ଗୋଟେ କୁହନ୍ତି, ଗୋଜା ନା କ'ଣ ଗୋଟେ ଏମିତି କୁହନ୍ତି, ଯାହା ବୁଝିଛି ବୁଝିଛି। ଗୋଟେ ହୁଣ୍ଡା ରାଜା ବି ଅଛନ୍ତି। ସିଏ କହିଲେ, ସେ ପଣ୍ଡିତମାନଙ୍କୁ ଗୋଟେ ଟାଇମ୍ ଦେଲେ, 24 ଆୱାର୍ସ କି କେତେ ଗୋଟେ ଟାଇମ୍ ଦେଲେ। ଏଇ ଭିତରେ ମୋର ଏ ପ୍ରଶ୍ନର ଉତ୍ତର ତୁମକୁ ଦେବାକୁ ପଡ଼ିବ। ଯଦି ଉତ୍ତର ନ ଦେଇପାରିବ, ମୁଣ୍ଡ କାଟ ହେବ। ତା ପ୍ରଶ୍ନ ହେଉଛି ଯେ ଏ ପୃଥିବୀରେ ସବୁଠୁ ବଡ଼ କିଏ? Who is great? ସବୁ ପଣ୍ଡିତ ମୂଳରେ ମାନେ ସେ ଯେମିତିକା ଏ ରାଜା ଯେମିତି କହିଲା ଯେ ସେ ଯେଉଁ କୋଣାର୍କ ମନ୍ଦିରର ଇଏଟା ଏତିକି ସମୟ ସୀମା ଭିତରେ ନହେଲେ ସବୁ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ଏ ଧର୍ମପଦ ସେ ରଖିଦେଲା ନା ଆଉ ତାଙ୍କ ଇଏ ସେମିତି ସବୁ ପଣ୍ଡିତ ମୁଣ୍ଡ ଖରାପ। ଯଦି କହିବୁ ଯେ ରାଜା ବଡ଼, ତା ଭାବିଥିବ ସିଏ ଭଗବାନ ବଡ଼, ମୋ ନାଁରେ ଏଇ ମୋତେ ତେଲ ମାଲିସ କରିବା ପାଇଁ ମୋ ନାଁରେ କହିଦେଉଛି, ତାହେଲେ ସିଏ ମୁଣ୍ଡ କାଟିଦେବ। ଆଚ୍ଛା, ଯଦି କହିବା ରାଜା ବଡ଼ ବୋଲି କି ଯଦି କହିବା ଭଗବାନ ବଡ଼, ରାଜା କହିବ ମୋତେ ଗୋଟେ ଅପମାନ କଲା ଇଏ, ଯେମିତି ଗୋଟେ ଦେଖ ଇଏ ଗୋଟେ ମୁଣ୍ଡ ବି କାଟିଦେବ। କିରେ, କ'ଣ କେଉଁଟା କ'ଣ ସଠିକ ଉତ୍ତର, କ'ଣ କେମିତି? ସମସ୍ତେ ପୁରା ଭୟରେ ରହିଲେ ଯେ ମୁଣ୍ଡଟା ନିଶ୍ଚୟ କଟା ହେବ। ଆଚ୍ଛା, ଜଣେ ବହୁତ ଏମିତି କହିପାରିଥାନ୍ତା, ଭଗବାନଙ୍କ ସେବା କରୁଥିବା ରାଜା ହେଉଛି ବଡ଼। ନାଇଁ, କ'ଣ କହିଲା ଶୁଣ। ସବୁ ପଣ୍ଡିତମାନଙ୍କ ଭିତରେ ଯେତେବେଳେ ଗୋଟେ ଚହଳ ପଡ଼ିଯାଇଛି, ଜଣେ ଆଉ ପଣ୍ଡିତମାନେ ପଣ୍ଡିତ ନା ଆଉ ତା ଭିତରେ ପୁଣି ଚାଲାକିଆ ଲୋକ ଅଛନ୍ତି ନା। ଜଣେ ବ୍ରାହ୍ମଣ ପଣ୍ଡିତ ସିଏ ଗୋଟେ ଉତ୍ତରଟା ବାଛିଲା। ତା ଉତ୍ତର ହେଉଛି, ଆଜ୍ଞା, ଆପଣ ବଡ଼, ଆପଣ ପୃଥିବୀରେ ସବୁଠୁ ବଡ଼। କାହିଁକି ନା ଆପଣ ଚାହିଁଲେ ଆପଣଙ୍କ ରାଜ୍ୟରୁ ଆପଣ ବାହାର କରିଦେବେ, କିନ୍ତୁ ଭଗବାନ ଚାହିଁଲେ ବି ତାଙ୍କ ରାଜ୍ୟରୁ ବାହାର କରିପାରିବେନି। ଏଭଳି ବିଚକ୍ଷଣ ଉତ୍ତର ସେ ଦେଲା, ପୁରା ପଣ୍ଡିତ କୁଳକୁ ରକ୍ଷା କରିଦେଲା। ଆପଣ ଚାହିଁଲେ ଆପଣଙ୍କ ରାଜ୍ୟରୁ ବାହାର କରିଦେଇପାରିବେ, ଭଗବାନ କିନ୍ତୁ ତାଙ୍କ ରାଜ୍ୟରୁ ଚାହିଁଲେ ବି ବାହାର କରିପାରିବେ ନାହିଁ। ଏଇଟା ମା ପ୍ରକୃତରେ ସେଇ କଥାଟା ହିଁ କହୁଛନ୍ତି ଯେ ଭଗବାନଙ୍କ ରାଜ୍ୟରୁ ତୁମେ କାହାକୁ ବାହାର କରିପାରିବନି। ତାହେଲେ କ'ଣ ହେବ? ତାହେଲେ ଧ୍ୱଂସ କ'ଣ ହେବ? କ'ଣ କେମିତି କ'ଣ ହେବ? ଆଉ ମଧ୍ୟ ଯେତେବେଳେ ଆମେ କହୁ କେବଳ ସେ ହିଁ ଅଛନ୍ତି, ଆମେ ତା ପାଇଁ ସ୍ଥାନ ନିରୂପଣ କରୁଛୁ। ଏଇ ଜାଗାରେ ଅଛନ୍ତି, ଏଇ ଜାଗାରେ ନାହାନ୍ତି, ଏମିତି ଗୋଟେ କିଛି ଆମେ କହୁଛୁ ନା ଆଉ, ଯାହା ପୂର୍ଣ୍ଣତଃ ନିର୍ବୋଧତା। ତେଣୁ ସେଠାରୁ କ'ଣ ନିଆଯାଇପାରିବ? ଆରେ, ଭଗବାନ ତ ସବୁ ଜାଗାରେ ଅଛନ୍ତି, କେଉଁଠୁ ନେବୁ କ'ଣ? କାମ ତ ସେ ଅଛି। ଈଶୋପନିଷଦର ପ୍ରଥମ ଶ୍ଲୋକ, ଓମ୍ ପୂର୍ଣ୍ଣମିଦମ୍, ଓମ୍ ପୂର୍ଣ୍ଣମିଦମ୍ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମଦ। ନାଇଁ, ପ୍ରଥମେ ମୁଁ ଓମ୍ ପୂର୍ଣ୍ଣମଦଃ। ସେ ଗୋଟେ ସଂସ୍କୃତରେ ଗୋଟେ ପୂର୍ଣ୍ଣମଦଃ ମାନେ ସେଠି ଉପରବାଲା ଯିଏ ଅଛନ୍ତି ପୂର୍ଣ୍ଣ, ପୂର୍ଣ୍ଣମିଦମ୍। ଏଇ ପୃଥିବୀରେ ବି ଇଦମ୍ କହିଲେ ଏଇଟା ନପୁଂସକଲିଙ୍ଗ ହେଇଗଲା ନା। ସେ ସେଠି ପୂର୍ଣ୍ଣରେ ଅଛନ୍ତି, ଏଠି ବି ପୂର୍ଣ୍ଣ ଭାବରେ ଅଛନ୍ତି। ସେ ପୂର୍ଣ୍ଣରୁ ପୂର୍ଣ୍ଣ ମାଇନସ୍ କଲେ 0 - 0 is 0। ସେଠି ବି ପୁରା ନେଇ ଆସିଲେ। ୟା ନୁହଁ ଯେ ସବଷ୍ଟ୍ରାକ୍ସନ୍ ହେଇଗଲେ ପୁରାପୁରି ଭ୍ୟାକମ୍ ହେଇଗଲା, ଏମ୍ଟି ହେଇଗଲା, ନୁହଁ। ତଥାପି ସେ ପୂର୍ଣ୍ଣ ହେଇକି ରହିବେ। ତାଙ୍କ ଭିତରୁ ଯେତେ ଯାହା ମ୍ୟାନିଫେଷ୍ଟ କଲେ ବି ତାଙ୍କ ପୂର୍ଣ୍ଣତା ଶେଷ ହେବ ନାହିଁ। ଏଇଟା ହେଉଛି କଥାଟା। ମାନେ is everywhere and everywhere full। ଏ କଥାଟା, ଏଇଟା ହେଉଛି ଗୋଟେ ଅତି ଆଧ୍ୟାତ୍ମିକ ଜିନିଷଟା। ଆଚ୍ଛା, ତ ଆଉ ମଧ୍ୟ ଯେତେବେଳେ ଆମେ କହୁ କେବଳ ସେ ହିଁ ଅଛନ୍ତି, ଆମେ ତା ପାଇଁ ସ୍ଥାନ ନିରୂପଣ କରୁଛୁ, ଯାହା ପୂର୍ଣ୍ଣତଃ ନିର୍ବୋଧତା। ତେଣୁ ସେଠାରୁ କ'ଣ ନିଆଯାଇପାରିବ? ଜଣେ ଧାରଣା କରିପାରେ ଏପରି ଏକ ବିଶ୍ୱଗତ ସତ୍ତା ଯିଏ ବର୍ତ୍ତମାନର ସୃଷ୍ଟିର ପରପାରେ ଅଛନ୍ତି। ଜଣେ ଏପରି ଜଗତ ସକଳର ଧାରଣା କରିପାରେ ଯାହା ଗୋଟିଏ ପରେ ଗୋଟିଏ ତିଆରି ହୋଇଛି। ମାନେ ବିଭିନ୍ନ ପ୍ରକାର କନସେପସନ୍ ନେବା ଯେ ବିଭିନ୍ନ ପ୍ରକାର ଯୁଗରେ ବିଭିନ୍ନ ପ୍ରକାର ଯେଉଁ ସୃଷ୍ଟି ହେଲା। ଆମେ କହିଲା ପ୍ରଥମେ ଜଡ଼, ଏ ଜେଲିଠୁ ଆରମ୍ଭ କରି ଏମିତି, ତାପରେ ହେଲା, ତାପରେ ଏମିତି ହେଲା, ତାପରେ ଏମିତି ହେଲା, ଗୋଟେ କ୍ରମ ଯେ ବର୍ତ୍ତମାନ ସୃଷ୍ଟିର ପରପାର ସେ ଜଣେ ଧାରଣା କରିପାରେ, ଯେଉଁଟା ପୂର୍ଣ୍ଣ ମଦାହା କହିଲେ, ଜଣେ ଧାରଣା କରିପାରେ ଏପରି ଏକ ବିଶ୍ୱଗତ ସତ୍ତା ଯିଏ ବର୍ତ୍ତମାନର ସୃଷ୍ଟିର ପରପାରରେ ଅଛନ୍ତି। ଜଣେ ଏପରି ଜଗତ ସକଳର ଧାରଣା କରିପାରେ। ଜଗତ କହିଲେ ଗୋଟେ ନୁହେଁ, there are vast, ଏମିତି କେତେ ଭାଷ୍ଟ ଅଛନ୍ତି, ପ୍ରତ୍ୟେକ ଦେବତା ମଧ୍ୟ ଭାଷ୍ଟ। ଆଚ୍ଛା, ଏପରି ଜଗତ ସକଳର ଧାରଣା କରିପାରେ ଯାହା ଗୋଟିଏ ପରେ ଗୋଟିଏ ତିଆରି ହୋଇଛି ଏବଂ ତାହା ଯାହା ଆଗରୁ ପୂର୍ବ ଗୁଡ଼ିକରେ ଥିଲା, ତାହା ପର ଗୁଡ଼ିକ କ୍ଷେତ୍ରରେ ଆଉ ନାହିଁ। ଓହୋ, ଯେମିତି ଗୋଟେ ଟିଚର କ୍ଲାସ୍ ନେଉଛି, ଆଗ କିଛି ପଢ଼େଇଲା, କ'ଣ ବ୍ଲାକ୍ ବୋର୍ଡ଼ରେ ଲେଖିଲା, ପୁଣି ଡଷ୍ଟରରେ ଲିଭେଇ ଦେଲା, ପୁଣି ଆଉ କ'ଣ ଲେଖିଲା। ସେମିତି ଆଗରୁ ଗୋଟେ ପ୍ରକାର ଗୋଟେ ସେ ଯେଉଁଟା ମ୍ୟାନିଫେଷ୍ଟ କରିଥିଲେ, ସେଠୁ ଗୋଟେ ପ୍ରକାର କରିଥିଲେ, ଆଉ ଥରେ କଲାବେଳକୁ ଆଉ ଗୋଟେ ପ୍ରକାର କରିଦେଲେଣି ସେମାନେ। ସେମାନେ ଆମେ ଯେଉଁଟା ଦୁଇଟା ସେଟ୍ କଥା ଚିନ୍ତା କରିବା, ସେ ସେଟ୍ରେ ଯାହା ଥିଲା, ବର୍ତ୍ତମାନ ଏଇ ସେଟ୍ରେ ସେୟା ନାହିଁ। ଆହୁରି ନ୍ୟୁ ଏଲିମେଣ୍ଟସ୍ ଇଣ୍ଟ୍ରୋଡ୍ୟୁସ୍ ହେଇଗଲେଣି, ଆଉ କେତେ ଗୁଡ଼ାକ ମଧ୍ୟ ଏଥିରୁ ବାଦ ଦେଇ ଦିଆହେଇଛି। ଯାହା ଆଗରୁ ପୂର୍ବ ଗୁଡ଼ିକରେ ଥିଲା, ତାହା ପର ଗୁଡ଼ିକ କ୍ଷେତ୍ରରେ ଆଉ ନାହିଁ, ତାହା ବେଶ ଜଣାପଡ଼ୁଛି। ଜଣେ ଧାରଣା କରିପାରେ ଯାହା ସବୁକିଛି ମିଥ୍ୟା ଓ ଅସତ୍ୟର ପିଣ୍ଡ, ଯାହା ଆମ ପାଇଁ ଏବେ ମିଥ୍ୟା ଓ ଅସତ୍ୟ ବୋଲି ମନେ ହେଉଛି, ତାହା ତାମାନେ ଆଗରୁ ସେଇଟା ଥିଲା, ଏବେ ନାହିଁ। ତେଣୁ ଆମେ ଭାବୁଛୁ ସେଗୁଡ଼ାକ ମିଥ୍ୟା ଏବଂ ସେଇଗୁଡ଼ାକ ହେଉଛି ଅସତ୍ୟ। ଏବେ ଯେଉଁଟା ଅଛି, ପୁଣି ଯେଉଁ ନେକ୍ସଟ କ୍ରିଏସନ୍ ହେଉଛି, ସେଥିରେ ହୁଏତ ସେଗୁଡ଼ାକ ନଥିବ। ତାହା ଏବେ ଯେଉଁ ଜଗତ ପ୍ରକାଶିତ ହେବାକୁ ଯାଉଛି, ସେଥିରେ ଅନ୍ତର୍ଭୁକ୍ତ ହେବ ନାହିଁ। ଯେଉଁଟା ଅତୀତରେ ମିଥ୍ୟା ଏବଂ ଅସତ ବା ଆମକୁ ଅଡ଼ୁଆ ଲାଗୁଥିଲା ଯେଉଁ କଥା ଗୁଡ଼ାକ। କିନ୍ତୁ ବିଧ୍ୱଂସନ, ଆମେ ଏମିତି ଗୋଟେ ଧାରଣା ନେଇପାରିବା, କିନ୍ତୁ ବିଧ୍ୱଂସନ ସେ ଧ୍ୱଂସ ପାଇ କେଉଁଠାକୁ ଯିବ? ଯେତେବେଳେ ଆମେ ଧ୍ୱଂସ ପାଇବା କଥା କହୁ, ଆମେ କେବଳ ଭାବୁ ରୂପର ବିଧ୍ୱଂସ। ଏହା ଚେତନାର ରୂପ ମଧ୍ୟ ହୋଇପାରେ। ତୁମ ଚେତନାଟାକୁ ସେ ଚାହିଁଲେ ଧ୍ୱଂସ କରିଦେଇପାରନ୍ତି। ଆମେ ଫର୍ମଟାକୁ ଭାବୁଛୁ, ଧ୍ୱଂସ ମାନେ ଏଇଟା ପୋଡ଼ିକିରି ପାଉଁଶ ହେଇଯିବ। ଗୋଟେ ଆଟମ୍ ବମ୍ ପଡ଼ିଲା କି ଗୋଟେ ହାଇଡ୍ରୋଜେନ୍ ବମ୍ ପଡ଼ିଲା କି, ଆଜିକାଲି ତ ଆଉ ବମ୍ ଫମ୍ ନାହିଁ, ସିଆଡ଼ୁ କ'ଣ ଗୋଟେ ୱେଭ୍ ଛାଡ଼ିଦେବ, ଚିପିଦେବ ଯେ ସିଏ ପୁରାପୁରି ଏଠି ଶେଷ। ଆଉ ବମ୍ ଫମ୍ ପୁରୁଣା ହେଇଗଲାଣି, ପକାଉଛନ୍ତି ଯେ, କିନ୍ତୁ ଯଦି ଷ୍ଟାର ୱାର୍ ହୁଏ ନା, ସେଇଠୁ କ'ଣ ସେ ମାଇକ୍ରୋୱେଭ୍ ନା କ'ଣ ସବୁ ଗୋଟେ ଛାଡ଼ିଦେବ କ'ଣ ଏ ୱେଭ୍ରେ କ'ଣ, ଆଜିକାଲି ସବୁ ଲେଜର ଫେଜରରେ ବି ଅପରେସନ୍ ହେଇଯାଉଛି ନା, ସେଠୁ ସବୁ ଗୋଟେ କ'ଣ ୱେଭ୍ ଛାଡ଼ିଦେବ, ଶେଷ। ତେଣୁ ସିଏ ସେମିତି କହୁଛନ୍ତି ଯେ ଏବେ ଯେଉଁ ନୂଆ କଥାଟା, ସେ ଧ୍ୱଂସ ପାଇ କେଉଁଠାକୁ ଯିବ? ଯେତେବେଳେ ଆମେ ଧ୍ୱଂସ ପାଇବା କଥା କହୁ, ଆମେ କେବଳ ଭାବୁ ରୂପର ବିଧ୍ୱଂସ। ଏହା ଚେତନାର ରୂପ ମଧ୍ୟ ହୋଇପାରେ କିମ୍ବା ଭୌତିକ ରୂପ ହୋଇପାରେ, କିନ୍ତୁ ଏହା ବରାବର ଏକ ରୂପ। କିନ୍ତୁ ଯାହାର ରୂପ ନାହିଁ, ତାହାକୁ ଧ୍ୱଂସ କରାଯାଇପାରିବ କି? ମା ଏଇଟା ସବୁ କହୁଛନ୍ତି। ତେଣୁ ଏକ ପରମ ମିଥ୍ୟା ଅନ୍ତର୍ହିତ ହେବ। ଏହାର ସରଳ ଅର୍ଥ ଏହି ଯେ ପୁରା ଏକ ଦଳଗତ ଜିନିଷ, ଯେମିତି ମୁଁ ଗୋଟେ ସେଟ୍ ଭଳି କହୁଥିଲି, ଯାହା ଅତୀତରେ ଥିଲା, ତାହା ଶାଶ୍ୱତ କାଳ ପାଇଁ ବଞ୍ଚି ରହିବ, କିନ୍ତୁ ଭବିଷ୍ୟତର ସୃଷ୍ଟିରେ ଆଦୌ ରହିବ ନାହିଁ। ସୁପ୍ରାମେଣ୍ଟାଲ ନ୍ୟୁ କ୍ରିଏସନ୍ ଭିତରେ ମେଣ୍ଟାଲ କ୍ରିଏସନ୍ର ଜିନିଷ ଗୁଡ଼ା ସେଠି ରହିବ ନାହିଁ। ଇଏ ଯେ ମେଣ୍ଟାଲ କ୍ରିଏସନ୍ ଯେଉଁଟା ହେଇଯାଇଛି, ଓହୋ, ପୃଥିବୀରେ ବର୍ତ୍ତମାନ ଏତେ ବିବର୍ତ୍ତନ ହେଇଛି, ପୁଣି ମାଙ୍କଡ଼ମାନେ ଅଛନ୍ତି ନା ନାହିଁ? ମାଙ୍କଡ଼ ଅଛନ୍ତି, ମନୁଷ୍ୟ ବି ଅଛନ୍ତି ଏବଂ ୟା ପରେ ଯେଉଁ ନ୍ୟୁ କ୍ରିଏସନ୍ ହେବ, ସେ ନ୍ୟୁ ବିଙ୍ଗସ୍ ଏବଂ ନ୍ୟୁ ରେସ୍ ସେ ସେଠି ରହିବ। ସେଠି ସେଇ ୱାର୍ଲଡ ଭିତରେ ଏମାନେ ରହିବେ ନାହିଁ। ତେଣୁ ଏକ ପରମ ମିଥ୍ୟା ଅନ୍ତର୍ହିତ ହେବ। ଏହାର ସରଳ ଅର୍ଥ ଏହି ଯେ ପୁରା ଏକ ଦଳଗତ ଜିନିଷ ଯାହା ଅତୀତରେ ଥିଲା, ତାହା ଶାଶ୍ୱତ କାଳ ପାଇଁ ବଞ୍ଚି ରହିବ, କିନ୍ତୁ ଭବିଷ୍ୟତରେ ତା ପ୍ଲେନରେ ରହିବ। ଅଶ୍ୱପତି ଯେତେବେଳେ ବୁକ୍ ଟୁରେ ଏକଟା ଚିନ୍ତା କର, ଯେଉଁମାନେ ସାବିତ୍ରୀ ପଢ଼ିଛ, ଏ ଯେଉଁ ପ୍ଲେନ୍ସ ଗୁଡ଼ାକ ବର୍ଣ୍ଣନା ହେଇଛି, ସେଟା ହେଉଛି 15ଟା କ୍ୟାଣ୍ଟୋ। ସେଟା ସବୁ ଅଛି ନା ନାହିଁ? ଏବେ ସୁଦ୍ଧା ଅଛି ବୋଲି ତ ଶ୍ରୀଅରବିନ୍ଦ ଦେଖିକିରି ୱାର୍ଲଡ ଷ୍ଟେଟ୍ସ କଥା ଭଲ ଆଲୋଚନା କରିଛନ୍ତି ନା। କିନ୍ତୁ ଏବେ ଯେଉଁ ସୁପ୍ରାମେଣ୍ଟାଲ ନ୍ୟୁ କ୍ରିଏସନ୍ ହେବ, ସିଏ ଅଛନ୍ତି, କିନ୍ତୁ ଇଏ ନୂଆ ଗୋଟେ ଆଉ ଗୋଟେ କ୍ରିଏଟ୍ ହେବ ନା। ତେଣୁ ଏକ ପରମ ମିଥ୍ୟା ଅନ୍ତର୍ହିତ ହେବ। ଏହାର ସରଳ ଅର୍ଥ ଏହି ଯେ ପୁରା ଏକ ଦଳଗତ ଜିନିଷ ଯାହା ଅତୀତରେ ଥିଲା, ତାହା ଶାଶ୍ୱତ କାଳ ପାଇଁ ବଞ୍ଚି ରହିବ, କିନ୍ତୁ ଭବିଷ୍ୟତର ସୃଷ୍ଟିରେ ଆଦୌ ରହିବ ନାହିଁ। ବାସ୍ ଏତିକି। ଜଣେ। ତାହା ବାହାରକୁ ଚାଲି ଯାଇପାରିବ ନାହିଁ। ଅର୍ଥାତ୍ ଭଗବାନଙ୍କର ବଳୟ ଭିତରୁ ବା ତାଙ୍କ ପରିଧି ଭିତରୁ ତୁମେ ବାହାରକୁ ଯାଇପାରିବ ନାହିଁ। ପୁଣି ଜଣେ ପ୍ରଶ୍ନ ପଚାରିଲେ, କିନ୍ତୁ ସେମାନେ ଅତୀତର ହୋଇ ରହିବେ, ଯେଉଁମାନେ ଆଗରୁ ସବୁ ଥିଲେ? ଏଠି ମା କହୁଛନ୍ତି, ଆମକୁ କୁହାଯାଇଛି ଏପରି ଏକ ଚେତନାର ସ୍ତର ଅଛି ଯେତେବେଳେ ଆମେ ଉର୍ଦ୍ଧ୍ୱକୁ ଆରୋହଣ କରିବା, ଯେତେବେଳେ ଆମେ ଦୁଇଟି ବିଭାଗ, ଶୂନ୍ୟତା ଓ ନିର୍ବାଣ, ଯେଉଁଠି ଲାଇଫ୍ ଡିଭାଇନ୍ ଆରମ୍ଭ ହେଉଛି, ମାନେ ଜଡ଼ବାଦୀର ନୀତି ଆଉ ଇଏ ସନ୍ନ୍ୟାସୀର ନୀତି। କେତେକ ନିର୍ବାଣ ଉପରେ, ସେ ଅରୂପ ଉପରେ ବିଶ୍ୱାସ କରୁଛନ୍ତି, କେତେକ ଏକ୍ଜିଷ୍ଟେନ୍ସ ଉପରେ ଯେ ସବୁ ଅଛି ସାକାର, ତାପରେ ବିଶ୍ୱାସ କରୁଛନ୍ତି। ଏଇ ଦୁଇଟା ଆମ ପାଇଁ, ଧର ଆମେ ଏଇ ଦୁଇଟା କଣ୍ଟ୍ରାଷ୍ଟକୁ ବା ଏଇ ଦୁଇଟା କଣ୍ଟ୍ରାକ୍ଟକୁ ଆମେ ବିଶ୍ୱାସ କରୁଛେ, କିନ୍ତୁ ତା ଉପରେ ବି ଆଉ ଜଣେ ଅଛନ୍ତି ନା ତା ଉର୍ଦ୍ଧ୍ୱରେ। ଆମକୁ କୁହାଯାଇଛି ଏପରି ଏକ ଚେତନାର ସ୍ତର ଅଛି ଯେତେବେଳେ ଆମେ ଉର୍ଦ୍ଧ୍ୱକୁ ଆରୋହଣ କରିବା, ଯେତେବେଳେ ଆମେ ଦୁଇଟି ବିଭାଗ, ଶୂନ୍ୟତା ଓ ନିର୍ବାଣ ଏବଂ ବାସ୍ତବ ଅସ୍ତିତ୍ୱର ଉର୍ଦ୍ଧ୍ୱକୁ ଉଠିଯିବା। ନିର୍ବାଣ ବିଭାଗ ଓ ଅସ୍ତିତ୍ୱ ବିଭାଗ, ଏଇ ଦୁଇଟି ଏକ ସଙ୍ଗରେ ଅବସ୍ଥିତ ଓ ପରସ୍ପର ଅନୁପୂରକ ପରମଙ୍କ ବିଭାବ ଦ୍ୱୟ, ଯେଉଁଠି ସବୁ ଅନନ୍ତକାଳ ଓ ଏକ ସମୟରେ ବିଦ୍ୟମାନ। ତେଣୁ ଜଣେ ଧାରଣା କରିପାରିବ କେତେକ ସଂଖ୍ୟାରେ ଜିନିଷ ଅସତ୍, ମାନେ ନନ୍ ବିଙ୍ଗ ମଧ୍ୟକୁ ଚାଲିଯିବେ ଆଉ ଯାହା ଆମ ଚେତନା ନିକଟରେ ଅନ୍ତର୍ହିତ ହେବେ ବା ଧ୍ୱଂସ ପାଇଯିବେ। କିନ୍ତୁ ଏହା କ'ଣ ସମ୍ଭବ? ମୁଁ ଜାଣେ ନାହିଁ, ତୁମେ ପରମେଶ୍ୱରଙ୍କୁ ପଚାର। ମା କହୁଛନ୍ତି ସେ ପିଲାଙ୍କୁ, ତୁମେ ଲର୍ଡ଼ଙ୍କୁ ପଚାର। କିନ୍ତୁ ସାଧାରଣତୟା ସେ ଏପରି ପ୍ରଶ୍ନର ଉତ୍ତର ଦିଅନ୍ତି ନାହିଁ। ସେ ଯେକୌଣସି କଥା ପ୍ରତି ଉତ୍ତର ନ ଦେଇ ସ୍ମିତହାସ୍ୟ ପ୍ରକାଶ କରନ୍ତି। ସେ ଶ୍ରୀ ଅରବିନ୍ଦ ଭେରି ହ୍ୟୁମରସ୍, କିନ୍ତୁ ବେଶୀ କେବେ ଠୋ ଠୋ ହସିବା କଥା ଆମେ ତ କେଉଁଠି ପଢ଼ିନୁ ବା ଶୁଣିନୁ। ତାଙ୍କର ହାସ୍ୟଟା ଅତି ବଡ଼ରେ ସ୍ମିତ ହାସ୍ୟ। ଏପରି ଏକ ସମୟ ଆସେ ଯେଉଁଠି ପ୍ରକୃତରେ ଜଣେ କିଛି ବି କରିପାରିବ ନାହିଁ, କିଛି ବି କହିପାରିବ ନାହିଁ। ଆମେ ମେଣ୍ଟାଲ ପ୍ଲେନ୍ରେ ଅଛୁ। ଏଇଟା ଗୋଟେ ହେଉଛି ମାଇଣ୍ଡ ଅଫ୍ ନାଇଟ୍ ଭିତରେ ଆମେ ଅଛୁ। ଆମେ ସବୁ ଦୁମତ ସେନ। ମୁଁ ନୂଆ ନୂଆ ଆସିଥାଏ, ମୁଁ କହିବିନି ସେ ଭାଇକୁ ନା। ଆମେ ଶୁଣ ଭାଇ, ତାଙ୍କର ବେଳେବେଳେ ଟିକେ ଆଚ୍ଛା, ସିଏ ମୋ ଦେଖିଲେ, ମୁଁ ଗୋଟେ ଚଷମା ପିନ୍ଧିବା ଲୋକ। ମୁଁ ସେତେବେଳେ ଆମର ଏଠି କେହି ନଥିଲି, ମୁଁ ଚଷମା ପିନ୍ଧିଛି। ସିଏ ସେତେବେଳେ କହିବେ, ଇଏ ହେଉଛି ଦୁମତ ସେନ। ତାର ପୁତ୍ର ହେଉଛି ସତ୍ୟବାନ। ଆଚ୍ଛା, ତ ସେ ସେମିତି ଶ୍ରୀଅରବିନ୍ଦ କହୁଛନ୍ତି, ଏପରି ଏକ ସମୟ ଆସେ ଯେଉଁଠି ପ୍ରକୃତରେ ଜଣେ କିଛି ବି କହିପାରିବ ନାହିଁ। ଆମେ ତ ସବୁ ଦୁର୍ମତ୍ସେନ, ଅନ୍ଧ ନା। ଏବଂ ସେଇଥିପାଇଁ ଅବତାର ସିଏ ସତ୍ୟବାନ ହେଇକି ଆସିଛନ୍ତି। ସିଏ ଆମ ଆଖିଟାକୁ ଖୋଲିଲେ ଆମକୁ ଯାହା ଦେଖାଯିବ ନା ଆଉ। କିନ୍ତୁ ଆମର ସିଏ କୁଆଡ଼େ, ଯେତେବେଳେ ସାବିତ୍ରୀ ହାଇଏଷ୍ଟ ପ୍ଲେନ୍ରୁ, ଯେମିତିଆ ବୁକ୍ 3ରେ ଅଶ୍ୱପତି ସିଏ ଆରୋହଣ କରି କରିକି ହାଇଏଷ୍ଟ ଲେଭେଲରେ, at the head stands, ସେତେବେଳେ ସିଏ ଦିବ୍ୟଜନନୀକୁ ଦେଖିଲେ ନା ଆଉ, ଯେଉଁଟାକି ତାଙ୍କ ସୁପ୍ରାମେଣ୍ଟାଲ ଲେଭେଲର କଥା ଆଉ। କିନ୍ତୁ ଇଏ ସାବିତ୍ରୀ ସିଏ ସେମିତି ତାଙ୍କର ଆରୋହଣରେ ବୁକ୍ 11ରେ ଇଟର୍ନାଲ୍ ଡେ ହାଇଏଷ୍ଟ ଲେଭେଲରେ ସେ ସୁପ୍ରିମ୍ ବିଙ୍ଗକୁ ଦେଖିଲେ ନା, ଯିଏକି ଇଟର୍ନାଲ୍ ଡେ ଉପରେ ଅଛନ୍ତି, ଯେ ସଚ୍ଚିଦାନନ୍ଦ ବା ସେ ପରମ ଦିବ୍ୟ ପୁରୁଷଙ୍କୁ ଦେଖିଲେ। ତ ଏଠି କହୁଛନ୍ତି, ଏପରି ଏକ ସମୟ ଆସେ ଯେଉଁଠି ପ୍ରକୃତରେ ଜଣେ କିଛି ବି କହିପାରିବ ନାହିଁ। ହଁ, ମୁଁ ସେଠି କହୁଥିଲି ନା, ସେଠୁ ତାଙ୍କୁ ମାଗିଲେ, କହିଲେ ଚୁଜ୍, ଏଇଠି କ'ଣ ମାଗିବା କଥା? ସେଠୁ କହିଲେ, ତୁମର ସେ ଶାନ୍ତି ଦିଅ, ଦିବ୍ୟ ଶାନ୍ତି। ସେଇ କହି ତଳ ଏଇ ଭୌତିକ ଜଗତର ଏଇ ଯେଉଁ ମିଥ୍ୟାପୂର୍ଣ୍ଣ ଶାନ୍ତି, ଆମେ କହୁଛୁ ଖାଇ ପିଇକିରି ଏକଦମ ତଣ୍ଟି ପର୍ଯ୍ୟନ୍ତ ଖାଇକିରି ଭଲ ହାୱା ହେଉଛି, ନିଘୋଡ଼ ନିଦରେ ଶୋଇଲି, କିଏ ଶାନ୍ତି। ସେ କହିଲେ ଗୋଟେ ଜଡ଼, ମା କଥା କହିଛନ୍ତି, ଜଡ଼ତାର ଶାନ୍ତି ଅଛି, ମୃତ୍ୟୁର ଶାନ୍ତି ଅଛି, ଦିବ୍ୟ ଶାନ୍ତି ବୋଲି ଆଉ ଗୋଟେ କଥା ଅଛି। ଯେଉଁ ଦିବ୍ୟ ଶାନ୍ତିଟା ଅଟଳ, ତାକୁ କେହି, ଆତ୍ମାର ଶାନ୍ତି ସେଟା, ଯେଉଁଟା ଶ୍ରୀଅରବିନ୍ଦ ଇଏ ବମ୍ବେରେ ଆପୋଲୋ ବନ୍ଦରରେ ପାଦ ଦଉ ଦଉ, ଯେଉଁ ଆଗରୁ ସେଠି ବିଭିନ୍ନ ପ୍ରକାର କଥା, ଆନ୍ଦୋଳନ, ଏମିତି ଏଠୁ ଗଲେ ଏହା କରିବା, ସେୟା କରିବା, ତାଙ୍କର ଯେଉଁ ୟୁରୋପିଆନ୍ କନସେପ୍ଟ ନେଇକି ତାଙ୍କ ଭିତରେ ବିଭିନ୍ନ ପ୍ରକାର କ୍ଲାସ୍ ଚାଲିଥିଲା ନା। କହିଲେ ଭାରତର ଭୂମି ଏତେ ପବିତ୍ର ଯେ ଏଠି ଏତେ ସାଧନା ହେଇଛି, ଅତୀତରେ ଏତେ ସବୁ ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି, ଏ ଭୂମି ଏତେ ପବିତ୍ର। ସେ ପାଦ ପକଉ ପକଉ ଗୋଟେ ମ୍ୟାସିଭ୍ ପିସ୍, ଖାଲି ଏମିତି ପିସ୍ ନୁହେଁ, ଯେମିତିକା ଆଜିକାଲି କ'ଣ କହୁଛନ୍ତି ଲ୍ୟାଣ୍ଡସ୍ଲାଇଡ୍, ଏ ଯେଉଁ ସେ ଯେଉଁ ଆସୁଛି କ'ଣ ବରଫ ତରଳିକିରି ଯେଉଁ। ଗ୍ଲେସିୟର। He was directly glacier. ସିଏ ପୁରାପୁରି ଗୋଟେ ମ୍ୟାସିଭ୍ ପିସ୍ ତାଙ୍କ ଭିତରକୁ ଡିସେଣ୍ଡ କରି ଆସିଲା। ଏଇଟା ତ ଶ୍ରୀଅରବିନ୍ଦଙ୍କର ଭାରତରେ ପାଦ ପଦାର୍ପଣ କରିବାର ପ୍ରଥମ ସିଦ୍ଧି। ତାପରେ ସେ became very steady and cool ଏବଂ ସେଇ ସାଇଲେନ୍ସ ଭିତରୁ ସେ ସେଠୁ ପାଇଛନ୍ତି ନା। ତାପରେ ତାଙ୍କର ଆଗ୍ରହ ହେଲା, ଆରେ କି କଥାରେ ୟୁରୋପୀୟ ଲୋକ ଭାବନ୍ତି ଏଇଗୁଡ଼ାକ ସବୁ କ'ଣ ସେଟା ସାପୁଆ କେଳାଙ୍କ ଦେଶ, ଏସବୁ ମୂର୍ଖ ଗୁଡ଼ିକ ଏଇଠି ସବୁ ଅଛନ୍ତି। ସିଏ କହିଲେ, କ'ଣ କିରେ, ଏଇ ଜାଗାର କି କଲଚର କି ଇଏ, ଏଠି ପାଦ ପକଉ ପକଉ କ'ଣ ଏମିତି ହେଲାଣି ହେଁ? ତେଣୁ ସେ ବରୋଦା ରଜା ଲାଇବ୍ରେରୀରେ ଯେତେ ଇଣ୍ଡିଆନ୍ କଲଚର ଉପରେ ବହି ଥିଲା, ସବୁ ସାରିଦେଲେଟି। ଏବଂ କେବଳ ସେୟା ନୁହଁ, ସିଏ ମହାଭାରତର ସେ ସଂସ୍କୃତ ମହାଭାରତକୁ ପଢ଼ି ସେଠି ଗୋଟେ ଏଇ ଯେଉଁ ନଳ ଦମୟନ୍ତୀ, ସେ ଯେଉଁ ବନ ପର୍ବର ନଳ ଦମୟନ୍ତୀ କାବ୍ୟଟାକୁ କ'ଣ 53 ଥର ନା 33 ଥର ଏମିତି କ'ଣ ପଢ଼ି ବ୍ୟାସଙ୍କର ସମ୍ପୂର୍ଣ୍ଣ ରଚନା ଶୈଳୀ କୁ ମାନେ ପୁରା ଇଏ କରିକି, ଆୟତ୍ତ କରି ଶ୍ରୀ ଅରବିନ୍ଦ ବାହାର କରିଛନ୍ତି ଯେ ଯେଉଁଟାକି ମହାଭାରତଟାକୁ କୁହାଯାଏ 1 ଲକ୍ଷ ଶତସାହସ୍ରୀ, ମାନେ ସେଠି 1 ଲକ୍ଷ ଶ୍ଳୋକ ଅଛି। ଶ୍ରୀ ଅରବିନ୍ଦ ପ୍ରଥମେ ବାହାର କରିବା, ଆର୍କାଇଭ୍ସରେ ଅଛି ଯେ ଅଣ୍ଡରଲାଇନ୍ କରିଛନ୍ତି ଅରିଜିନାଲ ବ୍ୟାସ। ସେ ଏତେ ତାଙ୍କର ଯେଉଁ ରଚନାର ଶୈଳୀ ସବୁ ଋଷିମାନଙ୍କର ବା ମୁନିମାନଙ୍କର ହେଉଛି, ତାଙ୍କର ଲେଖିବାର ଗୋଟେ ଷ୍ଟାଇଲ୍ ଅଛି। ସେ ତୁମେ ସେମିତି କପି କରିକି ଲେଖିପାରିବନି। ସବୁ ଅଣ୍ଡରଲାଇନ୍ କରିଦେଇଛନ୍ତି ଶ୍ରୀଅରବିନ୍ଦ। ବ୍ୟାସ ଯିଏ ବଶିଷ୍ଠଙ୍କ ନାତି, ଅଣନାତି, ଇଏ ବଶିଷ୍ଠଙ୍କ ପୁଅ ହେଲେ ସତୀ, ଅଳ୍ପ ବୟସରେ ମରିଗଲେ। ତାଙ୍କ ପୁଅ ହେଲେ ପରାଶର, ପରାଶରଙ୍କ ପୁଅ ହେଲେ ବ୍ୟାସ ବୋଲି ତାଙ୍କ ପାରଶ୍ଚର୍ଯ୍ୟ ବୋଲି କୁହାଯାଏ ନା। କହିଲେ ସିଏ ଲେଖିଛନ୍ତି ଯେଉଁଗୁଡ଼ାକ ଅଣ୍ଡରଲାଇନ୍ କରିଦେଇଛନ୍ତି, ବାକି ଗୁଡ଼ାକ ବ୍ୟାସଙ୍କ ନାଁରେ ଭଣତି ହେଇଛି, ପ୍ରକ୍ଷେପ ହେଇଛି। ତ ସିଏ କଥାଟା ହେଉଛି ଯେ ସେଇ ତାପରେ ତ ସିଏ ମାଡ଼ିଗଲେ। ଇଣ୍ଡିଆନ୍ କଲଚର ଉପରେ ଏତେ କେଉଁ ଇଣ୍ଡିଆନ୍ କଲଚର ଉପରେ କେଉଁ ଇଣ୍ଡିଆନ୍ ଜାଣିছে ନା? ଯାହା ଶ୍ରୀଅରବିନ୍ଦ ଫାଉଣ୍ଡେସନ୍ ଫର୍ ଇଣ୍ଡିଆନ୍ କଲଚର ବିଷୟରେ ଲେଖିଛନ୍ତି, ଯାହା କିଛି ସେ ବେଦ ରହସ୍ୟ ବିଷୟରେ ଲେଖିଛନ୍ତି, ଯାହା କିଛି ସେ ଗୀତା ଉପରେ ଲେଖିଛନ୍ତି, କେତେ ବଡ଼ ପଣ୍ଡିତ ସେ, ଯେତେ ବଡ଼ ଯାହା ହଉ, ଶ୍ରୀଅରବିନ୍ଦ ଯାହା କହିଛନ୍ତି ସେ ଜାଣିଛି ନା ଲେଖିଛି ନା ବୁଝିଛି? ମା କହିଲେ ବେଦକୁ ଦୁଇ ଜଣ ଲୋକ ବୁଝିଛନ୍ତି। ହୁଏତ ଜଣେ ହେତୁ ହେଉଛନ୍ତି ଶ୍ରୀଅରବିନ୍ଦ, ଆଉ ଦ୍ୱିତୀୟ ଜଣଙ୍କ ନାଁ ମା କହିନଥିଲେ। ମୋ ମତରେ ସିଏ ହେଉଛନ୍ତି ଶ୍ରୀକୃଷ୍ଣ। ତିନି ଲୋକ। ଓହୋ, ୟା ନୁହେଁ ଯେ ବେଦ କେହି ପଢ଼ିନାହାନ୍ତି ବା କିଛି ବୁଝିନାହାନ୍ତି। ବେଦର ମଧ୍ୟ ଆଧିଭୌତିକ ଅର୍ଥ ଅଛି, ଆଧି ଦୈବିକ ଅର୍ଥ ଅଛି, ଆଧ୍ୟାତ୍ମିକ ଅର୍ଥ ଅଛି ଏବଂ ପୂର୍ଣ୍ଣାଙ୍ଗ ସତ୍ୟର କଥାଟା ମଧ୍ୟ ଗୁହ୍ୟ ଆକାରରେ ଅଛି, ଯେଉଁଟାକି ଶ୍ରୀଅରବିନ୍ଦ ହିଁ ସିକ୍ରେଟ୍ ଅଫ୍ the ବେଦକୁ ପ୍ରକାଶ କରିଛନ୍ତି, ଅନ୍ୟ କେହି କଥା ଉଲ୍ଲେଖ କରିନାହାନ୍ତି। ତ ଏପରି ଏକ, ମୁଁ ଏ କଥା କହିଲି କାହିଁକି, ସେ ତ ଏଇ ଲାଷ୍ଟ କନକ୍ଲୁଡ଼ିଂ ଲାଇନ୍ଟା ଆମେ ଜାଣିବା। ଏପରି ଏକ ସମୟ ଆସେ ଯେଉଁଠି ପ୍ରକୃତରେ ଜଣେ କିଛି ବି କହିପାରିବ ନାହିଁ। ଜଣଙ୍କର ଏହି ଧାରଣା ଉପୁଜେ ଯେ ଯାହା କିଛି କହିବ, ଏହା ପୁରାପୁରି ଅଜ୍ଞତାପୂର୍ଣ୍ଣ ନହେଲେ ବି ତାଠାରୁ କିଛି କମ୍ ନୁହେଁ। ଆଧ୍ୟାତ୍ମିକତା ତ ଗୋଟେ ଉପଲବ୍ଧିର ବିଷୟ। ଆଉ ତୁମେ ତ ମାନେ ତେଣୁ ନୀରବ ରହିବା ଏକେବାରେ ଭଲ। ଏଇଠି ହେଉଛି ଅସୁବିଧା। ଆଉ କେତେକ କାରିକାରେ ତୁମେ ଦେଖିବ ଯେ ଯେଉଁଠୁ ମୁଁ ଆରମ୍ଭ କରିଥିଲି କଥାଟା ଯେ these are drops of light from the higher heaven, from the higher level of consciousness. ସେ କହିଲେ, ଆଉ କେତେକ କାରିକାରେ ତୁମେ ଦେଖିବ ଯେ ହଠାତ୍ କିଛି ଉର୍ଦ୍ଧ୍ୱରୁ ଗ୍ରହଣ କରିଛନ୍ତି ଶ୍ରୀଅରବିନ୍ଦ। ତାମାନେ ଏଇଟା ଗୋଟେ the four aspects of Saraswati, the four aspects of intuition. ସେଟା ହେଲା ରେଭେଲେସନ୍, ଇଲା, ସରସ୍ୱତୀ, ମହି, ଦକ୍ଷିଣା, ଚାରି ଦେବୀ ନା କନସର୍ଟସ୍ ଅଫ୍ ସରସ୍ୱତୀ। ଜଣେ ହେଉଛନ୍ତି ରେଭେଲେସନ୍, ହଠାତ୍ ପ୍ରକାଶ। ଆରେ, ଆକାଶରେ ହଠାତ୍ ବିଜୁଳି ମାରିଦେଲା, ସବୁଆଡ଼େ ଅନ୍ଧାର ଥିଲା, ହଠାତ୍ ଲାଇଟ୍ ଆସିଗଲା ନା। ଆଉ ସେମିତି ନଲେଜଟା ଯେଉଁଟା mental level, you are pondering, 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 thinking, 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 ହଠାତ୍ ଲାଇଟ୍ ଗୋଟେ, that message, ସେଇଟା ଗୋଟେ ଇଣ୍ଟୁଇସନ୍ଟା ଗୋଟେ ଲାଇଟିଂ ଫ୍ଲାସ୍ ଭଳି ହଠାତ୍ ଆସିଲେ immediately you know what is what, revelation. ଆଉ ଗୋଟେ ହେଉଛି ଇଣ୍ଟୁଇସନ୍। ଇଣ୍ଟୁଇସନ୍ ହେଉଛି ଯେଉଁଟାକି ସମ୍ବୋଧି କୁହାଯାଏ। ଏ ହୃଦୟ ଭିତରୁ ହଠାତ୍ ଯେମିତି ହାୟର ଭୋଲ୍ଟେଜରୁ ଲୋୟର ଭୋଲ୍ଟେଜ ସେ ଯେଉଁ ସ୍ପାର୍କ ଗୁଡ଼ାକ ଜମ୍ପ କରୁଥିବ, ସେଠୁ ହେବାକୁ ଜମ୍ପ କରୁଛି, ସେଠୁ ସଡନ୍ ଗୋଟେ ସେ ଆସିକି ମାନେ ପ୍ରେରଣା ଆକାରରେ ହଉ ବା ଇଣ୍ଟୁଇସନ୍ଟା ହେଉଛି ସମ୍ବୋଧି। ଏଇ ଯେଉଁ ମାନେ ଇମିଡ଼ିଏଟଲି ଗୋଟେ ସେଠୁ ଗୋଟେ ଆସିକରି ଗୋଟେ ମେସେଞ୍ଜର, ଯେମିତି ଗୋଟେ ମେସେଞ୍ଜର ଅଫ୍ ଲାଇଟ୍ ଆସିକରି ଏଇଆ ଭିତରେ ପଶିଗଲା। ଇନ୍ସପିରେସନ୍ ହେଉଛି ପ୍ରେରଣା। ଗୋଟେ ଝରଣା ଭଳି, ଗୋଟେ କଲ୍ଲୋଳିନୀ ଗଙ୍ଗା ଭଳି ସେ ଉର୍ଦ୍ଧ୍ୱରୁ ପ୍ରେରଣାଟା ଚାଲି ଆସିବ ହଠାତ୍। ଆଉ ଗୋଟେ ହେଉଛି ଡିସ୍କ୍ରିମିନେସନ୍। ସରସ୍ୱତୀଙ୍କ ବାହନ, ସବୁ ଦେବୀଙ୍କ ବାହନ ଆଉ ତାଙ୍କ ଆୟୁଧ, ଇଏ ହେଉଛି ଅଲଗା କଥା ନୁହେଁ, ତାଙ୍କ ନିଜର ଗୋଟେ ଗୋଟେ ସ୍ୱରୂପ। ବାହନ ମାନେ ଯେଉଁ ମିଡ଼ିୟମରେ ସେ ପ୍ରକାଶିତ ହେବେ, ତାଙ୍କ ବାହନ ହେଉଛି ହଂସ ନା। ତୁମେ କ୍ଷୀର ନୀର ମିଶେଇକିରି ଏକାଠି ଦିଅ, ସେ କ୍ଷୀରଟାକୁ ପିଇଯିବ, ଏ ପାଣିଟା ରହିଯିବ ନା। This is discrimination. ତୁମେ ଯେତେ ଜଣେ ଯୋଗୀ ଆଗରେ ବା ଯାହାର ସେ ସାଇଟ୍ ଅଛି, ତୁମେ ମିଛ କଥା କହିକିରି କଭର୍ କରିକି ତାକୁ ଠକି ପାରିବନି। ସିଏ ଯେଉଁଟା ଟ୍ରୁଥ୍, ସେଇଟାକୁ ସିଏ ଡିଫରେନ୍ସିଏଟ୍ କରିଦେବ। ବା କହିଛନ୍ତି ଶ୍ୱେତ ଗୋଲାପରେ ଅଛି, ଯେଉଁ ଅତିମାନ ଶକ୍ତି ଅବତରଣ କରିଛି, ତାର ଗୋଟେ ଏଇ ପ୍ରକୃତିଟା ଅଛି। ଯେଉଁମାନେ ଟ୍ରୁ ଫଲୋୟର୍ସ ବା ଯେଉଁମାନଙ୍କର ଓପନ୍ ଅଛି ସାଇକିକ୍ ବିଙ୍ଗ ବା ଯେଉଁମାନେ ଇଏ, ସେ ତାଙ୍କ ପାଖରେ ଗୋଟେ ଇନସାଇଟ୍ ଅଛି, ସେ ଡିଫରେନ୍ସିଏଟ୍ କରିଦେବେ what is truth and what is false. ତେବେ ଏଠି ସେ କହୁଛନ୍ତି ଯେ ଆଉ ଅନେକ କାରିକାରେ ତୁମେ ଦେଖିବ ଯେ ହଠାତ୍ କିଛି ଉର୍ଦ୍ଧ୍ୱରୁ ଗ୍ରହଣ କରିଛନ୍ତି, ଯାହା ସକଳ ଚିନ୍ତାର ଉର୍ଦ୍ଧ୍ୱରେ। ତେଣୁ ଜଣେ କ'ଣ ବା କହିପାରିବେ? ତ anyway, it is a short introduction ଯେ ପ୍ରକୃତରେ କାରିକାଟା କ'ଣ ଏବଂ କେମିତି ରେଭେଲେଟରୀ। ଆଉ ବେଦ ହେଉଛି ରିଭିଲ୍ଡ ନଲେଜ, ରିଭିଲ୍ଡ ସ୍କ୍ରିପ୍ଚର୍ସ, ଯେଉଁଟାକି ମନସ୍ତରରୁ ଲେଖାଯାଇନି ଏବଂ ଯେଉଁଟା ସ୍ପଣ୍ଟେନିୟସଲି ତାଙ୍କ ଭିତରୁ ଆସିଛି ଆଉ from the is divine message. ଆମେ ଯେତେବେଳେ ଏଇଟା ପଢ଼ୁ, ମୁଁ ପ୍ରଥମେ କାରିକାଟା ପଢ଼େ, ଇଂରାଜୀଟା, ଓଡ଼ିଆଟା ପଢ଼େ। ତାପରେ ଶେଷରେ ଆମେ ଗୋଟେ ମାଆଙ୍କର, ଏଇଟା ମୁଁ ଯାହା କିଛି କହିଛି ମାଆଙ୍କ କଥା କହିଛି, ଏବଂ ଶେଷରେ ଗୋଟେ କ୍ଲାରିଫାଏ ହେଲା ପରେ ତାର ପ୍ରକୃତରେ ଅର୍ଥଟା କ'ଣ ପୁଣି ଟିକେ ଠିକ୍ ଭାବରେ ଟିକେ କିଛି ତ ଧାରଣା କରିହେବ। ତ ମୁଁ ଶେଷରେ ମଧ୍ୟ କାରିକାଟାକୁ ଆଉଥରେ ପଢ଼େ। ଆଉ ଏତିକି କରି ଆମେ ପାଠ କାର୍ଯ୍ୟକ୍ରମ ଶେଷ କରିବା। କିନ୍ତୁ ଆମ ମନୋଜ ଦାସ ଏଇଟାରେ ଗୋଟେ କାରିକାର ମଧ୍ୟ ସିଏ ପଣ୍ଡିଚେରୀ ଆଶ୍ରମରେ ମଧ୍ୟ ଏସବୁ ଗୁଡ଼ାକ ଆଲୋଚନା କରିଛନ୍ତି। ମୁଁ କିନ୍ତୁ ସେଟା ପଢ଼େ, ମୁଁ କିନ୍ତୁ ମା ଯେଉଁଟା କହିଛନ୍ତି ବା ମୋ ଭିତରେ ଯେଉଁ ଇନ୍ସପିରେସନ୍ ଆସିଲା, ସେଇଭଳି ଭାବରେ ମୁଁ କଥାଟାକୁ କ୍ଲାସ୍ଟାରେ ମୁଁ ଆଲୋଚନା କରେ। ଆମେ ଶେଷରେ ଏଇଟା ପଢ଼ି ସାରିଲା ପରେ ସେଟା ବି ଆମେ ପଢ଼ିବା, ବଟ୍ ଯେହେତୁ ଆମେ ଗୋଟେ ଇଏ କରେ, ତେଣୁ ମୁଁ ଶେଷରେ ଏଇଟା ପଢ଼ୁଛି। Aphorism 62. I heard a fool discoursing utter folly and wondered what God meant by it. Then I considered and saw a distorted mask of truth and wisdom. ନିର୍ବୋଧଟିଏ ନିର୍ବୋଧତାପୂର୍ଣ୍ଣ ଭାଷଣ ଦେବାର ଶୁଣିଲି। କୌତୂହଳୀ ହୋଇ ଭାବିଲି, ଭଗବାନ ତାହା ଦ୍ୱାରା କ'ଣ ବୁଝାଉଛନ୍ତି, ମାନେ ସେ ଲୋକ ଦ୍ୱାରା। ତାପରେ ବିବେଚନା କଲି ଓ ଦେଖିଲି, ଶ୍ରୀଅରବିନ୍ଦ ଯେଉଁ ଆଫୋରିଜିମ୍ ଗୁଡ଼ାକରେ ହ୍ୟୁମର ଅଛି, ୱିଟ୍ ଅଛି, ଆଉ ଗୋଟେ ନ୍ୟୁ ସାଇଟ୍ ଏବଂ କଥା ମଧ୍ୟ ଅଛି, ଯେଉଁଟାକି ଆମେ ପ୍ରାପ୍ତ ହେଇନେ। So simply we have to open. ଏବଂ ତ ଏଠି ସେଇ କଥାଟା ସେ କହୁଛନ୍ତି, ତାପରେ ବିବେଚନା କଲି ଓ ଦେଖିଲି ସତ୍ୟ ଓ ପ୍ରଜ୍ଞାର ଏକ ବିକୃତ ମୁଖା। ଏବଂ ଏ ଆଫୋରିଜିମ୍ 1 ନମ୍ବରରୁ ଶ୍ରୀଅରବିନ୍ଦ କହିଛନ୍ତି ଯେ ରିଜନ୍ କହିଲେ କ'ଣ, ୱିଜଡମ୍ କହିଲେ କ'ଣ। ରିଜନ୍ ହେଉଛି ଗୋଟେ ବୁଦ୍ଧିଗତ ସ୍ତରର ଆମର ମନର ହାୟର ପାର୍ଟଟା ଏବଂ ୱିଜଡମ୍ ହେଉଛି spirit, knowledge of the spirit, ଯେଉଁଟା ସ୍ପଣ୍ଟେନିୟସ୍ ନଲେଜ। ଆଉ ଯେଉଁଟା ମୁଁ କହିଥିଲି, ଏଇଟା ହେଉଛି ଆକ୍ୱାୟାର୍ଡ ନଲେଜ। ଏହାର ଓଡ଼ିଆଟା ପୁଣି ପାଠ କରିବି, ପାଠ କଲି। ନିର୍ବୋଧଟିଏ ନିର୍ବୋଧତାପୂର୍ଣ୍ଣ ଭାଷଣ ଦେବାର ଶୁଣିଲି। କୌତୂହଳୀ ହୋଇ ଭାବିଲି, ଭଗବାନ ତାହା ଦ୍ୱାରା କ'ଣ ବୁଝାଉଛନ୍ତି। ତାପରେ ବିବେଚନା କଲି ଓ ଦେଖିଲି ସତ୍ୟ ଓ ପ୍ରଜ୍ଞାର ଏକ ବିକୃତ ମୁଖା। ବନ୍ଦେ ମାତରମ୍।